वेलकम टू रोटे क्लास पिला माने आज आम नवोदय आउ गोटे मॉडल पेपर सॉल्व करवा एग्जाम जल्दी जल्दी आसीगलानी तो आम जल्दी जल्दी जदि मॉडल पेपर को सॉल्व करवा तो तुम्हें माने बहुत कम समय भितर सब क्वेश्चन आंसर दे पार आउ डिफरेंट टाइप रो मानसिक दक्षता मैथ रो प्रॉब्लम्स रही तो तुम्हें मैंने कौन कर डेली डेली मॉडल पेपर को सॉल्व कर तेल तुम सब प्रकार क्वेश्चन और डाउट तुम्हें मैंने क्लियर कर पार आ बहुत कम समय मध्य सॉल्व कर पार तेल प्रथम आम रही मानसिक दक्षता परीक्षा पे मानसिक दक्षता परीक्षा तुम कतेटा क्वेश्चन रही टोटल 40 क्वेश्चन रही आउ गणितर 20 क्वेश्चन रही भाषा परीक्षार 20 क्वेश्चन रही तेल पे देख मानसिक दक्षतार आम कौन दे एक ठारु 4 पर्यंत 4 चित्र दि जाइए से 4 चित्र मध्य 3 चित्र हूँ सामान आ गोटे हूँ अलग तेल आम कौन करवा अलग लगुवा चित्रटी को चिन्हित करवा पे चित्र ए चल देखा देख पे चित्र गुड़ी बहुत भल से देख तुम ये देख गोटे पंचभुज रही त्रिभुज रही गोटे चतुर्भुज रही कौन रही अर्धवृत्तटी रही पे देख ए बी सी एटा कौन संपूर्ण चित्र किंतु ए चित्रटी तुम अधा ताले अलग कौटा है ए गोटिक ऑप्शन डी हूँ करेक्ट आंसर तापर देख पे कौन रही देख गोटे वर्गचित्र रही भितर गोटे त्रिभुज सरी गोटे वृत्तटी रही देख पे गोटे वृत्त रही भितर गोटे त्रिभुज रही गोटे षडभुज षडभुज को गोटे बाह को लगे कि वृत्तटी रही देख पे वृत्त भितर गोटे चतुर्भुज रही पे देख बाहर गोटे चित्र भितर गोटे चित्र रही ए बी आउ डी चित्र किंतु तुम्हें मैंने सी चित्र को देख षडभुज गोटे बाह उपर वृत्तटी रही अलग हूँ ऑप्शन सी हूँ करेक्ट आंसर तापर देख पे नेक्स्ट कौन रही तुम ये देख ये गोटे त्रिभुज रही वृत्त तापर त्रिभुज रही एटे गोटे त्रिभुज रही वृत्त तापर त्रिभुज रही देख त्रिभुज रही वृत्त तापर त्रिभुज रही देख पे त्रिभुज वृत्त त्रिभुज रही कि देख एटे कौन रही शीर्ष बिंदु वृत्तटी आरंभ होनी तार बाहु नहीं कि आरंभ हो देख पे त्रिभुज मुहटा एपट को रही देख पा गोटे डिरेक्शन रही एटा कि कौन एपटू रही पुणी एपट रही अलग हूँ ये गोटिक तेल ऑप्शन डी हूँ करेक्ट आंसर तापर पे नेक्स्ट चित्र देख कौन रही बाहर गोटे वृत्त भितर गोटे वृत्त ये देख बाहर गोटे चतुर्भुज भितर गोटे चतुर्भुज ये गोटे बाहर गोटे षडभुज भितर गोटे षडभुज तापर ये गोटे त्रिभुज भितर गोटे त्रिभुज तापर पे साइन देखा कौन रही देख एटा पूरा प्लस साइन रही गुणन चिन्ह रही पुणी मिशाण चिन्ह रही मिशाण चिन्ह रही पे देख तेल आम अलग कौटा है ऑप्शन बी कारण ए गुणन चिन्ह रही ऑप्शन बी हूँ करेक्ट आंसर तापर पे देख तापर कौन रही 5 रु 8 पर्यंत बाम पार्श्वर गोटे चित्र दिखाई ए बी सी डी 4 ऑप्शन दिखाई तुम मैंने 4 चित्र दिखाई कौन लगे प्रश्न चित्र सहित सामान लगुवा चित्र को आम बाछिक बाहर करवा देखा आम कौ चिन्ह कौ चित्र तुम प्रश्न चित्र सहित सामान रही पे देख ए टाइप रई चित्रटी देख तुम मानक कौन रही ऑप्शन सी रही ऑप्शन सी हूँ करेक्ट आंसर पे चित्र देखिकी तुम्हें मैंने जापर जो कौटी से रही देख ए टाइप रित्रटी एटा पे तुम कौटे रही देखीद ए फास्ट रही ऑप्शन ए हूँ करेक्ट आंसर तापर देख पे ए टाइप रही तुम कौन रही ए रे रही ताले ए हूँ करेक्ट आंसर तापर नेक्स्ट देख कौन रही पे देख ए टाइप रोटे घंटा टाइप रित्र रही एटा देख एटा एठ जामी जा रही ऑप्शन बी रे रही ऑप्शन बी हूँ करेक्ट आंसर तापर देख पे कौन रही कौन रही गोटे भाग लुप्त कराई मानते लुचाई दी जाए तेल एपटे कौटा रहा ठीक चित्री आम पाई देखा पे देख प्रथम तुम मन को कौन कह टाइप रित्र दिए तुम्हें ड्र करदेव ड्र करी तुम्हें जापर जो कौ टाइप रित्रटी तुम आसब ते देखीद तेल देख पे यार केमती रोटा जमी एपट को आसी सेमती रे सीधा घर होपट को लगे
ଏଇଟା ଏମିତି ଆସିକି ଏପଟକୁ ଲାଗିବ, ଏଇଟା ଏମିତି ଲାଗିବ। ତାପରେ ଏଇଟା ଦେଖ ପିଲାମାନେ, ଏଇଟା ମଧ୍ୟ ଅଧାରେ ରହିଛି, ଏଇଟା ଏପଟୁ, ଏଇଟା ଏପଟୁ ଆସିବ, ଏଇ ଟାଇପ୍ର ଚିତ୍ରଟି ହେବ। ତାହେଲେ ଏଇଟା ତୁମର କେଉଁଥିରେ ରହିଛି ଦେଖିନିଅ, ଅପସନ୍ ବିରେ ରହିଛି ଏପଟ ସାଇଡ଼୍କୁ, ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ କ'ଣ ରହିବ, ଏପଟୁ ଗୋଟେ ଏମିତି ରହିବ, ତାପରେ ଏପଟ ଏମିତି ରହିବ, ତାପରେ ଦେଖ ଏଇ ଯେଉଁ ମଝି ବିନ୍ଦୁରୁ ତାର ଶୀର୍ଷ ବିନ୍ଦୁ ପ୍ରତି ଏମିତି ଗୋଟେ ଗାର ଟଣା ହେବ। ତାହେଲେ ଏଇଟା ଦେଖିଦିଅ ତୁମର ଏଇ ଟାଇପ୍ର କେଉଁଥିରେ ରହିଛି, ଗାରଟା ଏମିତି ଟଣା ହେଇଛି ଅପସନ୍ ଏରେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଇଟା ଯେମିତି ଏଇଟା ଏପଟକୁ ରହିଛି, ଏଇଟା ଏପଟକୁ ରହିଲା, ଏଇଟା ଏପଟକୁ ରହିଛି, ତାମାନେ ଏଇଟାର ମୁହଁଟା ଏପଟକୁ ରହିବ। ତାହେଲେ ସେଇ ଚିତ୍ରଟି ତୁମର କେଉଁଥିରେ ରହିଛି, ଅପସନ୍ ଡିରେ ରହିଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଇ ଟାଇପ୍ର ରହିଛି, ତାହେଲେ ଏଇଟା ତୁମର ଦେଖ ଏଇଟାକୁ ଏମିତି ଯୋଗ କରିଦେବ, ତାପରେ ଏଇଟାକୁ ସମ୍ପୂର୍ଣ୍ଣ କରାହେବ ମାନେ ଏମିତି ଆସିବ। ତାହେଲେ ଦେଖିଦିଅ ଏଠି ଅଧା ରହିଲା, ଏଠି ଗୋଟେ ଘର ରହିଲା, ତାହେଲେ ଏଇଟା ତୁମର କେଉଁଥିରେ ରହିଛି। ଆଉ ପିଲାମାନେ ଦେଖ ଏଇଟା ଗୋଟେ ତ୍ରିଭୁଜ ଭିତରେ ମଧ୍ୟ ରହିଛି, ତାହେଲେ ଏଇ ଟାଇପ୍ର ଦେଖ ଗୋଟେ ଗାର ପଡ଼ିଛି ଆଉ ଗୋଟେ ଟିକେ ଜଷ୍ଟ ବୃତ୍ତାକାର ଟାଇପ୍ର ରହିଛି, ଅପସନ୍ ଏରେ ରହିଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖ ପିଲାମାନେ କ'ଣ ରହିଛି ଆମର, ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇଛି। ତାହେଲେ ପିଲାମାନେ ଦେଖ ଆମକୁ ତିନୋଟି ଚିତ୍ର କ୍ରମରେ ରହିଛି, ତାପରେ ଉତ୍ତର ଚିତ୍ର ମଧ୍ୟରୁ ଏପରି ଗୋଟେ ଚିତ୍ର ବାଛିବା ଯାହାଫଳରେ କି ଶୂନ୍ୟ ସ୍ଥାନ ପୂରଣ ହୋଇପାରିବ, ମାନେ ଚାରିଟା ଯାକ ଚିତ୍ର ଯେମିତି ଆମର ଗୋଟେ କ୍ରମରେ ରହିବ। ତାହେଲେ ପିଲାମାନେ ଦେଖ ପ୍ରଥମ ଗୋଟେ ତୀରଚିହ୍ନ ସିଧା ରହିଛି, ଆଉ ଗୋଟେ ଟିକେ ବଙ୍କେଇକି ରହିଛି, କିନ୍ତୁ ଚତୁର୍ଭୁଜ ସବୁଥିରେ ରହିଛି। ତାହେଲେ ଏଇଥିରେ ଗୋଟେ ଚତୁର୍ଭୁଜ, ଇଏ ବି ଗୋଟେ ଚତୁର୍ଭୁଜ, ଏଥିରେ ବି ଚତୁର୍ଭୁଜ, ତାହେଲେ ଏଥିରେ ବି ନିଶ୍ଚିତ ଭାବରେ ଗୋଟେ ଚତୁର୍ଭୁଜଟି ରହିବ। ତାପରେ ଦେଖ ପିଲାମାନେ ରଶ୍ମି ବା ତୀରଚିହ୍ନଟି ଏପଟକୁ ରହିଛି, ତାପରେ ଚିତ୍ରରେ କ'ଣ ରହିଛି, ତାର ତଳକୁ ରହିଛି ମାନେ ଏଠିକି ଆସିଛି, ତାପରେ ଚିତ୍ରରେ ତାର ପୂର୍ବ ଶୀର୍ଷ ବିନ୍ଦୁ ପାଖରେ ରହିଛି ମାନେ ଏଠି ରହିଛି। ତାହେଲେ ପିଲାମାନେ ଏବେ କେଉଁଠି ରହିବ, ନିଶ୍ଚିତ ଭାବରେ ଏଇ ପାଖାପାଖି ରହିବ। ତାହେଲେ ତୀରଚିହ୍ନଟି କେମିତି ଆସିବ, ଏପଟକୁ ଆସିବ ଏଇ ଟାଇପ୍ର। ତାପରେ ଦେଖ ପିଲାମାନେ ଏଇଟା ଯେଉଁ ବଙ୍କେଇକି ରହିଛି, ଏଇଟା ଏଠି ରହିଲା, ତାପରେ ଏଇଟା କେଉଁଠି ରହିଛି, ତାର ଆଉ ଗୋଟେ ଷ୍ଟେପ୍ ଉପରକୁ ରହିଛି ମାନେ ଏଠି ରହିଛି। ତାପରେ ଦେଖ ପିଲାମାନେ ତୃତୀୟ ଚିତ୍ରରେ କେଉଁଠି ରହିଛି, ଏପଟ ସାଇଡ଼୍ରେ ଯେଉଁଟାକି ଏଠି ରହିଛି, ତାପରେ ଏବେ କେଉଁଠି ରହିବ, ତଳେ ରହିବ। ତାହେଲେ ତଳେଟା କେଉଁଥିରେ ରହିଛି ଏମିତି, ତାହେଲେ ଦେଖିଦିଅ ଏଇ ଚିତ୍ରଟା ତୁମର କେଉଁଥିରେ ରହିଛି, ଅପସନ୍ ସିରେ ରହିଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଠି ତ୍ରିଭୁଜ ରହିଛି, ଏଠି ଗୋଟେ ତ୍ରିଭୁଜ ରହିବ। ତାପରେ ଦେଖ ପିଲାମାନେ ଏଠି କ'ଣ ରହିଥିଲା, ଏମିତି ଗୋଟେ ବଙ୍କେଇକି ରହିଛି, ତାପରେ କ'ଣ ରହିଲା, ତାର ପାଖ ଗୋଟେ ଶୀର୍ଷ ବିନ୍ଦୁରେ ରହିଲା ମାନେ ଏଠି ରହିଛି। ତାପରେ ତୃତୀୟ ଚିତ୍ରରେ କ'ଣ ରହିଛି, ଏଗୁଡ଼ିକ ଉପରକୁ ଯାଇଛି ମାନେ ଏଠି ରହିଛି। ତାହେଲେ ପିଲାମାନେ ଏବେ କେଉଁଠି ରହିବ, ନିଶ୍ଚିତ ଭାବରେ ଏଇ ସାଇଡ଼୍ରେ ରହିବ, ତାହେଲେ ଏଇଟା ଏମିତି ରହିଲା। ଏବେ ତା ଭିତରେ ଯେଉଁ ବୃତ୍ତ ଅଛି ଦେଖ ପିଲାମାନେ, ପ୍ରଥମେ ଏକୋଣରେ ରହିଲା, ତାପରେ ଏକୋଣରେ ରହିଲା, ତାପରେ ତୃତୀୟ ଚିତ୍ରରେ ତାର ପାଖ କ'ଣ କରିଥିଲା, ଏବେ କେଉଁଠି ରହିବ, ଏଇ ଉପରେ ରହିବ ଏଇ ଟାଇପ୍ର। ତାହେଲେ ପିଲାମାନେ ଦେଖ ଏଇଟା ତୁମର କେଉଁଥିରେ ରହିଛି ଏ ଚିତ୍ରଟି, ଅପସନ୍ ଏରେ ରହିଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ପିଲାମାନେ ନେକ୍ସଟ ଦେଖ କ'ଣ ରହିଛି, ଦେଖ ପିଲାମାନେ ଏଠି ଗୋଟେ ଗାର ରହିଥିଲା, ଏଠି ଦୁଇଟା ଗାର ରହିଛି, ଏଠି ତିନିଟା ଗାର ରହିଛି। ତାହେଲେ ଏଠି କେତେଟା ଗାର ପଡ଼ିବ, ନିଶ୍ଚିତ ଭାବରେ ଚାରିଟା ଗାର ପଡ଼ିବ। ଏଠି ଦେଖ ପିଲାମାନେ ଅଧିକ ରହିଛି, ଏଠି ବି ବହୁତ ଅଧିକ, ଏଠି ଦେଖ କେତେଟା ରହିଛି, ଚାରିଟା, ଏଠି ବହୁତ ଅଧିକ ରହିଛି। ତାହେଲେ ଆମର ଚାରିଟା ଦରକାର, ତାହେଲେ ପିଲାମାନେ ଦେଖ ଆଉ କିଛି ବି ଚେକ୍ କରିବା ଦରକାର ନାହିଁ, ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଯଦି ମନେକର ତୁମର ଉପରେ ଚାରିଟା ଦୁଇଟା ଅପସନ୍ ରହିଥାନ୍ତା, ତାପରେ ତୁମେ କ'ଣ କରିଥାନ୍ତ, ଏଇ ଯେଉଁ ଗୋଲ୍ ଦିଆଯାଇଛି ବା ପିନ୍ ଟାଇପ୍ର ଦିଆଯାଇଛି ତାକୁ ଆମେ ଦେଖିଥାନ୍ତେ। ଏଠି କିଛି ନାହିଁ, ଏଠି ଗୋଟେ ରହିଛି, ଏଠି ଦୁଇଟା ରହିଛି, ତାପରେ ଚିତ୍ରରେ ତିନିଟାରେ ରହିଥାନ୍ତା, ଯେଉଁଟାକି ଆମର ଅପସନ୍ ସିରେ ରହିଛି। ତାପରେ ଦେଖ ପିଲାମାନେ ଏ ଯେଉଁ ତିରଚିହ୍ନ ବଙ୍କେଇଛି, ପ୍ରଥମେ ଦେଖ ଏପଟକୁ ହେଲା, ତାପରେ ତିରଚିହ୍ନଟା ଏମିତି ରହିଛି, ତାପରେ ଦେଖ ଏପଟ ସାଇଡ଼୍କି ରହିଛି। ତାହେଲେ ଏବେ ତୁମମାନଙ୍କର ଏଇଟା କେଉଁ ପଟକୁ ରହିବ, ନିଶ୍ଚିତ ଭାବରେ ଏପଟକୁ ରହିବ ଏଇ ଟାଇପ୍ର। ତାହେଲେ ସେଇଟା ଦେଖିଦିଅ କେଉଁଥିରେ ରହିଛି, ଅପସନ୍ ଏରେ ରହିଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ କ'ଣ ରହିଛି, ଆମର ଦୁଇଟି ସେଟ୍ ଚିତ୍ର ଦିଆଯାଇଛି, ପ୍ରଥମ ଦ୍ୱିତୀୟ ସହିତ ଯାହା ସମ୍ବନ୍ଧ ରହିଛି, ଆମର ତୃତୀୟ ଚତୁର୍ଥ ସହିତ ମଧ୍ୟ ସେଇ ସମ୍ବନ୍ଧ ରହିବ। ତାହେଲେ ଯେଉଁ ଦୁଇଟା ସମ୍ବନ୍ଧ ପ୍ରଥମ ଦ୍ୱିତୀୟ ସହିତ ରହିଛି, ତୃତୀୟ ଚତୁର୍ଥରେ କ'ଣ ରହିବ ସେଇ ଟାଇପ୍ର ଆମେ ବାହାର କରିବା। ଦେଖ ପିଲାମାନେ ଏଇଟା କ'ଣ ହେଉଥିଲା, ଏମିତି ଏଲ୍ ଟାଇପ୍ର ହେଇକି ତୀରଚିହ୍ନ ରହିଛି, ଏଠି ଗାର ପଡ଼ିଛି, ତାପରେ ଚିତ୍ରରେ କ'ଣ ହେଲା, ଏଇ ଗାରଟା ଆମର ଏଠିକି ପଳାଇ ଆସିଛି, ବର୍ତ୍ତମାନ ଏଇଟା କ'ଣ ହେଲା, ଓଲଟି ଯାଇଛି ମାନେ ତୀରଚିହ୍ନଟା ଯେଉଁ ଏପଟେ ଥିଲା ସେ ବର୍ତ୍ତମାନ ଏମିତି ହେଇଯାଇଛି। ଏବେ ଦେଖ ତୁମର କ'ଣ ରହିଛି, ଏଠି ଗୋଟେ ବର୍ଗ ଚିତ୍ର ରହିଛି, ଏଠି ଗୋଟେ ଗୋଲ୍ ରହିଛି, ଏଲ୍ ଟାଇପ୍ର ହେଇକି ରହିଛି। ତାହେଲେ ଏବେ ଯେଉଁ ତୁମର ହେବ, ଏଇଟା କେମିତି ରହିବ, ସେଇ ଏଲ୍ ଟାଇପ୍ର ଗୋଟେ ଚିତ୍ରଟି ହେବ।
ଏବେ ଦେଖ ପିଲାମାନେ ଏଠି ଯେଉଁ ଗୋଟେ ତୁମର କ'ଣ ଥିଲା ଚତୁର୍ଭୁଜଟି ଥିଲା, ସେଇଟା ଏବେ କେଉଁଠିକି ଆସିଯିବ, ଏଠିକି ପଳେଇ ଆସିବ। ତାପରେ ଏଠି ଯେଉଁ ବୃତ୍ତଟି ଥିଲା ସେଇଟା ଉପରକୁ ପଳେଇ ଆସିଯିବ। ତାପରେ ଦେଖ ପିଲାମାନେ ଏଠି ପ୍ଲସ୍ ଥିଲା, ଏଠି ମାନେ ଏଇଟା ମିଶାଣ ଚିହ୍ନ, ଏଇଟା ଗୁଣନ ଚିହ୍ନ। ତାପରେ ଦେଖ ଏଇଟା କ'ଣ ହେଲା, ଏଇ ଗୁଣନ ଚିହ୍ନଟା ଠିକ୍ ତାର ବିପରୀତ କୋଣରେ ଯାଇକି ରହିଗଲା, ଏଠି ରହିଲା, ମିଶାଣ ଚିହ୍ନଟା ତଳକୁ ଆସିଛି ହେରି। ତାହେଲେ ଏବେ ଦେଖ ଏଠି ଗୋଟେ ତ୍ରିଭୁଜ ରହିଛି, ତ୍ରିଭୁଜଟା କେଉଁଠି ରହିବ ପିଲାମାନେ ଦେଖ, ମିଶାଣ ଚିହ୍ନଟା ଏଠି ଥିଲା, ମିଶାଣ ଚିହ୍ନଟା କେଉଁଠି ରହିଛି, ତାର ଠିକ୍ ତଳକୁ ରହିଛି। ତାହେଲେ ତ୍ରିଭୁଜଟା ଏଠି ରହିଛି ମାନେ ତ୍ରିଭୁଜଟା ନିଶ୍ଚିତ ଭାବରେ ତଳେ ରହିବ। ତାପରେ ଦେଖ ଆଉ ଗୋଟେ କ'ଣ ରହିଛି, ଗୁଣନ ଚିହ୍ନ ରହିଛି। ପିଲାମାନେ ଦେଖ ତଳେ ଯେଉଁ ଗୁଣନ ଚିହ୍ନ କ'ଣ ହୋଇଥିଲା, ତାର ଠିକ୍ ବିପରୀତ କୋଣରେ ଯାଇକି ରହିଥିଲା, ତାହେଲେ ଗୁଣନ ଚିହ୍ନଟା ଆମର ଏଠିକି ଆସିଯିବ, ହେଇଗଲା। ତାହେଲେ ପିଲାମାନେ ଦେଖ ଏଇ ଚିତ୍ରଟା ତୁମର ବାଇ ଦା ଗୋଟେ ଷ୍ଟାର୍ ମାର୍କର ଥିଲା, ତ ଏଇଟା ଷ୍ଟାର୍ ମାର୍କ ଟାଇପ୍ର ରହିବ। ଏଇଟା କେଉଁଠି ରହିଛି, ଅପସନ୍ ସିରେ ରହିଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଇଟା ଏପଟ ସାଇଡ଼୍ରେ ଥିଲା, ମାନେ ଦେଖ ତିରଚିହ୍ନ ତୁମର ଏପଟକୁ ରହିଛି, ତାପରେ ତିରଚିହ୍ନ କ'ଣ ରହିଛି, ତା'ର ବିପରୀତ ଦିଗରେ ରହିଛି। ତାହେଲେ ଏଠି ଦେଖ ତୁମମାନଙ୍କର ତିରଚିହ୍ନଟା ଏପଟକୁ ରହିଛି, ତାହେଲେ ଏବେ କେଉଁ ପଟକୁ ରହିବ, ନିଶ୍ଚିତ ଭାବରେ ଏପଟ ସାଇଡ଼୍କୁ ରହିବ। ଏପଟେ ଦେଖିଦିଅ ପିଲାମାନେ କେଉଁଥିରେ ରହିଛି, ଏରେ ରହିଛି, ବିରେ ରହିଛି, ଡିରେ ରହିଛି, ତାହେଲେ ସିଟା ହେବନି। ତାପରେ ଦେଖ ପିଲାମାନେ ଏଠି କ'ଣ ଥିଲା, ଗୋଟେ ବୃତ୍ତଟି ଥିଲା, ତ ସେ ବୃତ୍ତଟା କ'ଣ ହେଇଛି, ବାହାରେ ରହିଯାଇଛି, ତାପରେ ଚିତ୍ରଟି ହେଇଛି। ତାହେଲେ ଏଠି ଦେଖ ତୁମର କ'ଣ ରହିଛି, ଗୋଟେ ଚତୁର୍ଭୁଜ ରହିଛି, ତାହେଲେ ଭିତରପଟେ ନିଶ୍ଚିତ ଭାବରେ ଗୋଟେ ଚତୁର୍ଭୁଜଟି ରହିବ, ତ ସମସ୍ତ ଚିତ୍ରରେ ରହିଛି। ତାପରେ ପିଲାମାନେ ଦେଖ ଏଇ ଯେଉଁ ଚିତ୍ରଟି ରହିଛି, ଏଟାକୁ ଯଦି ଆମେ ଓଲଟେଇବା ତାହେଲେ କ'ଣ କେମିତି ହେବ, ଏମିତି ଗୋଟେ ଗାର ପଡ଼ିଲା, ଏଠି ଯେଉଁ ତଳେ ଏପଟ ସାଇଡ଼୍ରେ ଯେଉଁ ଏମିତି ହେଇକି ଯାଇଛି, ଏଇଟା କେମିତି ରହିବ, ଏପଟ ସାଇଡ଼୍ରୁ ଏମିତି ହେଇକି ଯିବ ଏଇଠୁ। ତାପରେ ଏଇଟା ଏପଟକୁ ବୁଲିଛି, ଏଇଟା ତୁମର ଏପଟକୁ ବୁଲିଯିବ, ଏଇ ଟାଇପ୍ର ହେବ। ତାହେଲେ ପିଲାମାନେ ଏଇ ଚିତ୍ରଟି ତୁମର କେଉଁଥିରେ ରହିଛି, ଅପସନ୍ ଏରେ ରହିଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଇ ଟାଇପ୍ର ଗୋଟେ ଚିତ୍ରଟି ରହିଛି, ଏଇଟା ଗୋଟେ ଚତୁର୍ଭୁଜ, ଏଠି ବି ଗୋଟେ ଚତୁର୍ଭୁଜ, ଏଠି ବୃତ୍ତ ରହିଛି ମାନେ ଏଠି ନିଶ୍ଚିତ ଭାବରେ ଗୋଟେ ବୃତ୍ତଟି ରହିବ। ତାପରେ ଦେଖ ପିଲାମାନେ ତିରଚିହ୍ନଟା ଏପଟେ ରହିଛି, ତାପରେ ଏମିତି ତଳକୁ ରହିଛି, ତାପରେ ଏଠି ଉପରେ ରହିଛି, ମାନେ ଦେଖ ଫାର୍ଷ୍ଟ ତିରଚିହ୍ନଟା ତୁମର ଯେମିତି ରହିଛି ଏଠି ମଧ୍ୟ ସେମିତି ରହିଛି, ଯେଉଁ ବଡ଼ଟା। ତାହେଲେ ଏଠି ଦେଖ ଏଠି ତୁମର କେମିତି ରହିଛି, ଏମିତି ଭିତର ପଟକୁ ରହିଛି, ତାହେଲେ ଏବେ କେମିତି ରହିବ, ନିଶ୍ଚିତ ଭାବରେ ତୁମର ଭିତର ପଟକୁ ରହିବ। ଏଇଟା ଦେଖ ପିଲାମାନେ ବାହାର ପଟକୁ ରହିଛି, ଏଇଟା ହେବନି, ଆଉ ତିନିଟାରେ ଭିତର ପଟକୁ ରହିଛି। ତାପରେ ଆମେ ନେକ୍ସଟ ଚେକ୍ କରିବା, ଏଠି ଦେଖ ପିଲାମାନେ କ'ଣ, ପିଲାମାନେ ଏଇଟା କ୍ଲିୟର କରିଦେଉଛି, କାରଣ ଠିକ୍ ଭାବରେ ହୁଏତ ତୁମକୁ ଦେଖାଯାଉନଥିବ। ଦେଖ ଏଇ ତିରଚିହ୍ନଟା କ'ଣ, ତଳକୁ ରହିଛି, ଏଠି ଉପରକୁ ରହିଛି, ତାହେଲେ ଏଠି ଯଦି ଉପରକୁ ରହିଛି ତାପରଟା କ'ଣ ହେବ, ନିଶ୍ଚିତ ଭାବରେ ତୁମର ତଳକୁ ରହିବ। ତାହେଲେ ତଳକୁ ଦେଖ କେଉଁଠି ରହିଛି, ସି ଆଉ ଡିରେ, ତାହେଲେ ଅପସନ୍ ବି କଟିଗଲା। ଏବେ ଆମେ ସି ଆଉ ଡିକୁ କମ୍ପେୟାର କରିବା। ତାପରେ ଦେଖ ପିଲାମାନେ ଏଇଟା ଏମିତି ବାହାର ପଟକୁ ଥିଲା ତିରଚିହ୍ନ, ଏବେ ଭିତର ପଟକୁ ରହିଛି, ଏଠି ଦେଖ ଭିତର ପଟକୁ ରହିଛି, ତାହେଲେ କେଉଁ ପଟକୁ ରହିବ, ନିଶ୍ଚିତ ଭାବରେ ଏମିତି ବାହାର ପଟକୁ ରହିବ। ବାହାର ପଟକୁ ଅପସନ୍ ଡିରେ ରହିଛି, ତାହେଲେ ଅପସନ୍ ସି କଟିଗଲା, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଠି ଗୋଟେ ବୃତ୍ତଟି ଥିଲା, ଏଠି କ'ଣ କରାଯାଇଛି, ତାର ଚଉଠ ନେଇଯାଇଛି, ଏଠି ଗୋଟେ ବର୍ଗଚିତ୍ର ରହିଛି, ତାହେଲେ ଏଠି କ'ଣ କରାଯିବ, ବର୍ଗଚିତ୍ରର ଚଉଠଟି ନେଇଯିବ। ତାହେଲେ ଏଠି ଯଦି ଆମେ ଗୋଟେ ଚଉଠଟି ନେବା ଏ ଟାଇପ୍ର, ତାପରେ ଏଠି ଦେଖ ଗୋଟେ, ଏଠି ଯେହେତୁ ବୃତ୍ତ ଥିଲା, ଏଠି ଗୋଟେ ବୃତ୍ତ ରହିଛି, ଏଠି ଚତୁର୍ଭୁଜ ରହିଛି, ତାହେଲେ ଏଠି କ'ଣ ହେବ, ଗୋଟେ ଟିକେ ଚତୁର୍ଭୁଜରେ ରହିବ। ପିଲାମାନେ ଏଇଟା କେଉଁଥିରେ ରହିଛି, ଅପସନ୍ ଏରେ ରହିଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ନେକ୍ସଟ କ'ଣ ରହିଛି, ଆମର ଗୋଟେ ଅଂଶ କଟାଯାଇଛି, ସେ ଆମେ କେଉଁ ଅଂଶଟିକୁ ଉତ୍ତର ଚିତ୍ର ଭିତରୁ ଦେବା, ଯାହାଫଳରେ କି ସେଇଟା କ'ଣ ରହିବ, ପୁରା ସେଡ଼୍ ହେଇକି ରହିବ, ମାନେ ଗୋଟେ ସମ୍ପୂର୍ଣ୍ଣ ବର୍ଗଚିତ୍ର ହେଇପାରେ, କିମ୍ବା ତ୍ରିଭୁଜ କିମ୍ବା ବୃତ୍ତ ହେଇପାରେ। ତାହେଲେ ପିଲାମାନେ ଦେଖ ଯେଉଁ ଟାଇପ୍ର କଟ୍ କରାଯାଇଛି, ଆମେ ସେଇ ଟାଇପ୍ର ଯଦି ଗୋଟେ କଟ୍ଟାକୁ ନେଇକି ଲଗେଇବା, ତାହେଲେ ଆମର ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ। ତାହେଲେ ଦେଖ ଏଇଠୁ ଏମିତି ଆସିଛି, ଏମିତି ତଳକୁ ଟିକେ କଣିକି, ତାପରେ ଏମିତି ସିଧାରେ ରହିଛି, ତାହେଲେ ଏଇ ଟାଇପ୍ର ଚିତ୍ରଟି ଦେଖିଦିଅ, ତୁମର କେଉଁଥିରେ ରହିଛି। ଦେଖ ପିଲାମାନେ ଏଇଟା ଯେମିତି କଟ୍ କରାଯାଇଛି, ଏଇଟା ତୁମର କେଉଁଥିରେ ରହିଛି, ଗୋଟେ ଅପସନ୍ ବିରେ ରହିଛି, ତାପରେ ଅପସନ୍ ଡିରେ ରହିଛି। ଏଠି ଦେଖ ଏଠି କ'ଣ ହେଇଛି, ତୁମର ବି ଅପସନ୍ରେ ଦେଖ ଏମିତି ଉପରକୁ ଯାଇଛି, ତ ଉପରକୁ କିଛି ଇଏ ଦରକାର ନାହିଁ, ଆମେ କ'ଣ କରିବା, ଏଇଠୁ ଏମିତି ଆଣିକି ଏମିତି କଟ୍ କରିଦେଲେ ଏଇଟା ହେଇଯିବ, ସେଇ ସିଧାରେ କଟ୍ ଲାଗିଗଲେ ବାହାରି ପଡ଼ିବ। ତାହେଲେ ସେଇ ସିଧାରେ ଦେଖ ଅପସନ୍ ଡି ଅଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଇଠୁ ଏମିତି ଆସିକି ଏମିତି ଆସିଛି, ତାପରେ ଏମିତି ପଡ଼ିକି ଏମିତି ଆସିଛି, ତାହେଲେ ଏଇ ଚିତ୍ରଟି ତୁମର କେଉଁଥିରେ ରହିଛି, ମାନେ ଏମିତି ଜଷ୍ଟ ଟିକେ ବାହାରିଛି, ପୁଣି ଏମିତି ସିଧା ହେଇକି ପୁଣି ଏମିତି ଆସିକି ରହିଛି, ଏଇ ଚିତ୍ରଟି ଦେଖ ତୁମର ବିରେ ରହିଛି, ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍।
ତାପରେ ଦେଖ ଏଇଠୁ ଏମିତି ଆସିଛି, ଏମିତି ଆସିକି ପୁଣି ଏମିତି ଆସିଛି, ପୁଣି ଏମିତି ରହିଛି। ଏଇଟା କେଉଁଥିରେ ରହିଛି? ଅପସନ୍ ଏ ରେ ରହିଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଠି ଗୋଟେ କଟ୍ କରାଯାଇଛି ଏଇ ଟାଇପ୍ର, ଆଉ ଏଠି ଏମିତି ଗୋଟେ ଯଦି ଆମେ ଗାର ପକେଇଦେବା ପିଲାମାନେ, ଏଇଟା ଟିକେ ଏପାସପୋର୍ଟ ହେଇଗଲା। ଦେଖ ତୁମେମାନେ ତାହେଲେ ପେନସିଲ୍ରେ ଡ୍ର କରିବ, ତୁମମାନଙ୍କର ପୁରା ପରଫେକ୍ଟ ଆସିବ। ଏଇଠୁ ଏମିତି ଗୋଟେ ଗାର ପଡ଼ିବ, ତାହେଲେ ପିଲାମାନେ ଦେଖ କ'ଣ ଫର୍ମେସନ୍ ହେଲା, ଗୋଟେ ତ୍ରିଭୁଜଟି ହେଲା, ଏଇ ଟାଇପ୍ର ଗୋଟେ ତ୍ରିଭୁଜ ହେଲା। ତାହେଲେ ତ୍ରିଭୁଜଟି କେଉଁଥିରେ ରହିଛି? ଅପସନ୍ ସିରେ ରହିଛି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ପିଲାମାନେ ନେକ୍ସଟ ଦେଖ କ'ଣ ରହିଛି ତୁମର, ଗୋଟେ ପ୍ରତିବିମ୍ବ ଲଗାଯାଇଛି ଏଠି, ମାନେ ଗୋଟେ ଦର୍ପଣ ଲଗାଯାଇଛି। ଦର୍ପଣର ଆରପଟେ ପ୍ରତିବିମ୍ବଟି କେମିତି ରହିବ ଆମେ ସେଇଟା ବାହାର କରିବା। ପିଲାମାନେ ଦେଖ ଏଇ ଟାଇପ୍ର ରହିଛି, ତାହେଲେ ଆମର ଯେତେବେଳେ ଦର୍ପଣ ଲାଗେ, ଦର୍ପଣରେ କ'ଣ ଦେଖାଯାଏ? ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ଦେଖାଯାଏ, ଦକ୍ଷିଣ ପାର୍ଶ୍ୱଟା ବାମ ପାର୍ଶ୍ୱ ଦେଖାଯାଏ। ତାହେଲେ ଦେଖିଦିଅ ଏଇଟା ଏଇଠୁ ଏମିତି ବାହାର ହେଇକି ଏଇ ଟାଇପ୍ର ରହିଛି। ତାହେଲେ ଏବେ ଯେଉଁଟା ହେବ ଏ ମାନେ ପ୍ରତିବିମ୍ବଟା, ସେ ପ୍ରତିବିମ୍ବଟା କେମିତି ଆସିବ? ଏଇଠୁ ଏମିତି ରହିକି ଏଇ ଟାଇପ୍ର ହେଇକି ବାହାରିବ। ତାହେଲେ ଏଇଟା ଏଇଠୁ ଏମିତି ହେଇକି କେଉଁଟାରେ ବାହାରିଛି? ଅପସନ୍ ଥ୍ରୀରେ ବାହାରିଛି। ପିଲାମାନେ ଦେଖ ଥ୍ରୀରେ ବାହାରିଛି, କିନ୍ତୁ ଚିତ୍ରଟା ଆମର ଦେଖ ଥ୍ରୀରେ ଗୋଟେ ରହିଛି, ଟୁରେ ଗୋଟେ ରହିଛି, ଥ୍ରୀରେ ଦେଖ କ'ଣ ରହିଛି। ଦେଖ ପିଲାମାନେ ଥ୍ରୀରେ କ'ଣ ରହିଛି, ଏଇଟା ବାହାର ପଟୁ ଆସିକି ଏମିତି ଭିତର ପଟକୁ ଯାଇଛି। ଏଇଟା କିନ୍ତୁ କ'ଣ ରହିଛି? ଭିତର ପଟୁ ଏମିତି ବାହାର ପଟକୁ ଯାଇଛି। ତାହେଲେ ଆମର ଏଇଟା କ'ଣ ରହିଛି? ଏପଟେ ଦେଖ ଏପଟେ ଯଦି ଏଇ ଟାଇପ୍ର ରହିଲା, ତାହେଲେ ଆରପଟଟା କେମିତି ରହିବ? ନିଶ୍ଚିତ ଭାବରେ ଏହାର ଅପୋଜିଟ୍ ଡିରେକ୍ସନରେ ରହିବ, ମାନେ ଏଇଠୁ ଆସିକି ଏମିତି ରହିବ। ତାହେଲେ ଏଇଟା କେଉଁଥିରେ? ଅପସନ୍ ଟୁରେ ରହିଛି। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଇଟା ଗୋଟେ ଫ୍ଲାଗ୍ ଟାଇପ୍ର ରହିଛି, ତାହେଲେ ଆମର ଦର୍ପଣଟା ଯଦି ଏଠି ରହିଲା, ତାହେଲେ ପ୍ରତିବିମ୍ବଟା କେଉଁଠୁ ଷ୍ଟାର୍ଟ ହେବ? ଏଇ ଟାଇପ୍ର ରହିବ, ଏଇଠୁ ଏମିତି ଗାରଟା ଆସିବ, ମଝିରେ ଯେମିତି କରାହେଇଛି ସେମିତି କରାଯିବ। ତାହେଲେ ଏଇଟା ଦେଖ ତୁମର ଏପଟ ସାଇଡ଼୍ରେ କେଉଁଠି ରହିଛି? ଅପସନ୍ ଥ୍ରୀରେ ରହିଛି। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଠି ଗୋଟେ ଏଫ୍ ଟାଇପ୍ର କରାଯାଇଛି, ତାହେଲେ ଏପଟା ସାଇଡ଼୍ରେ ମାନେ ଦର୍ପଣର ଆରପଟେ ପ୍ରତିବିମ୍ବଟା କେମିତି ଦେଖାଯିବ? ଏଇଠୁ ଏଇ ଟାଇପ୍ର ରହିବ, ଏମିତି ହେଇକି ଆସିବ, ପୁଣି ଏମିତି ରହିବ। ତାପରେ ଦେଖ ପିଲାମାନେ ଏଠି ଗୋଟେ ଛୋଟ ବୃତ୍ତର ଭିତର ପଟେ ରହିଛି, ସେଇଟା କେଉଁଠି ଦେଖାଯିବ? ନିଶ୍ଚିତ ଭାବରେ ଏଇ ଜାଗାରେ ଦେଖାଯିବ। ତାପରେ ଏଠି ବାହାର ପଟେ ଗୋଟେ କଳା ବିନ୍ଦୁଟେ ରହିଛି, ସେ କଳା ବିନ୍ଦୁଟା ତୁମର କେଉଁଥିରେ ଦେଖାଯିବ? ଏପଟର ବାହାର ପଟେ ଦେଖାଯିବ। ତାହେଲେ ପିଲାମାନେ ଦେଖ ଏଇ ଟାଇପ୍ର ଚିତ୍ର ତୁମର କେଉଁଥିରେ ରହିଛି? ଅପସନ୍ ଥ୍ରୀରେ ରହିଛି। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ତ୍ରିଭୁଜ, ତ୍ରିଭୁଜର ପ୍ରତିବିମ୍ବରେ କେମିତି ରହିବ? ନିଶ୍ଚିତ ସେ ତ୍ରିଭୁଜ ଭାବରେ ହିଁ ରହିବ। ତାପରେ ଦେଖ ପିଲାମାନେ ଏପଟେ ଯେଉଁ ଗୋଟେ ତୀରଚିହ୍ନଟି ରହିଛି, ସେଇଟା କେଉଁପଟେ ଦେଖାଯିବ? ଏପଟେ ସାଇଡ଼୍ରେ ଦେଖାଯିବ, ଆଉ ଏପଟେ ଯେଉଁଟା ରହିଛି ସେଇଟା ଏପଟେ ଦେଖାଯିବ, ଏମିତି କେମିତି ଷ୍ଟାର୍ ମାର୍କର। ତାପରେ ଦେଖ ପିଲାମାନେ ତଳେ ତାର ପ୍ଲସ୍ ସାଇନ୍ କରାଯାଇଛି, ତଳେ ମଧ୍ୟ ସେମିତି ପ୍ଲସ୍ ସାଇନ୍ ସବୁ ରହିବ। ତାହେଲେ ତୁମେମାନେ ଦେଖ ଏଇ ଟାଇପ୍ର ଚିତ୍ରଟି କେଉଁଥିରେ ରହିଛି? ଅପସନ୍ ଟୁରେ ରହିଛି। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖ ପିଲାମାନେ କ'ଣ ରହିଛି, ଏଇ ଟାଇପ୍ର ରହିଛି। ଆଉ ଏଇଟା କ'ଣ ଆମର କାଗଜକୁ ଭାଙ୍ଗିକି ଯାଇଛି, ଖୋଲିଲେ ଆମର ଚିତ୍ରଟି କିପରି ଦେଖାଯିବ? ତାହେଲେ ପ୍ରଥମେ ଏପଟ ଭଙ୍ଗା ହେଇଛି, ତାପରେ ଏମିତି ଭଙ୍ଗା ହେଇଛି, ତାପରେ ଏପଟ ଭଙ୍ଗା ହେଇଛି। ପିଲାମାନେ ଦେଖ ଯେତେବେଳେ ଆମେ ଖୋଲିବା, ଖୋଲିଲା ବେଳେ ସେଇଟା କେମିତି ଦେଖାଯିବ? ଏଇଟା ଦେଖ ତୁମର ଏମିତି ରହିଛି, ତାହେଲେ ଏପଟେ ମଧ୍ୟ ସେମିତି ଦେଖାଯିବ, ଏପଟେ ବି ସେମିତି, ଏପଟେ ବି ସେମିତି। ତାହେଲେ ସେଇଟା କେଉଁଥିରେ ରହିଛି? ଅପସନ୍ ଫୋର୍ରେ। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଇଟା କେମିତି ଭଙ୍ଗା ହେଇଛି, ଏପଟେ ରହିକି ଗୋଟେ ଏମିତି ତ୍ରିଭୁଜ ପରିକା ଟିକିଟା ବାହାରିଛି। ତାହେଲେ ଏଇଟା ଦେଖ ଏପଟେ ଯେତେବେଳେ ପିଲାମାନେ କ୍ଲିଅର୍ ଦେଖାଯାଉନଥିବ, ଦେଖ ଏଠି ଯେତେବେଳେ ଗୋଟେ ଗାରଟା ଏପରି ଭାବରେ ପଡ଼ିଛି, ତାହେଲେ ଏଠି ବି ନିଶ୍ଚିତ ଭାବରେ ଏଇ ଟାଇପ୍ର ଆସିବ, ଏପଟେ ଏମିତି ଆସିବ, ଏଇଟା ଯୋଗ କରାଯିବ, ଏଇ ଟାଇପ୍ର ରହିବ। ତାପରେ ଏଇଟା ଏମିତି, ଏଇଟା ଏମିତି। ତାହେଲେ ପିଲାମାନେ ଦେଖ ଏଇ ଟାଇପ୍ର ତୁମର କେଉଁଥିରେ ରହିଛି? ଅପସନ୍ ଟୁରେ ରହିଛି। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଠି ଗୋଟେ ଏମିତି ସାଇଡ଼୍ର ଗୋଟେ ଏମିତି ଟିକେ ଜଷ୍ଟ ରହିଛି, ତାହେଲେ ଏଇଟାକୁ ଯଦି ଆମେ ଚାରିପଟକୁ ଖୋଲିବା, ତାହେଲେ କେମିତି ରହିବ? ଏଇଟା ଏମିତି, ଏମିତି, ଏମିତି ରହିବ। ତାପରେ ଦେଖ ଏଇଠୁ ଏମିତି ବାହାରିବ, ତାପରେ ଏଇଠୁ ଏମିତି, ଏଇଟା ଏଇଠୁ ଏମିତି, ଏଇଟା ତଳକୁ ଏମିତି। ଏଇଟା ତୁମର କେଉଁଥିରେ ରହିଛି? ଅପସନ୍ ଟୁରେ ରହିଛି। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ଏଇଟା ଏପଟ ଟାଇପ୍ର ଏମିତି ରହିଛି, ତାପରେ ଦୁଇଟା ଗାର ପଡ଼ିଛି। ତାହେଲେ ଏଇ ଯଦି ଏଇଟାର ଏମିତି ଚିତ୍ରଟି ରହିଲା, ମାନେ ତ୍ରିଭୁଜ ଟାଇପ୍ର, ତାକୁ ଖୋଲିବା, ଖୋଲିଲେ କ'ଣ ରହିବ? ପିଲାମାନେ କେଉଁ ଟାଇପ୍ର ଦୁଇଟା ଗାର ପଡ଼ିଛି? ଏଠି ଅପସନ୍ ଟୁରେ, ତାହେଲେ ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ପିଲାମାନେ ଦେଖ ଜଷ୍ଟ ଟିକେ ଟିକେ ଦେଖିକି ତୁମେମାନେ ଜାଣିପାରିବ, ଯେଉଁଟା ଟିକେ
ଜଣା ପଡ଼ୁଥିବ, ତ ସେଥିରେ ଆଉ ତୁମକୁ ଅଧିକ ଟାଇମ୍ ଲସ୍ କରିବାର ନାହିଁ। ତ ତୁମେ ମାନେ ଟିକେ ଟିକେ ଦେଖିକି ହିଁ ଆନ୍ସର୍ ଜାଣି ବୁଝିପାରିବ କେଉଁଠି କରେକ୍ଟ ଆନ୍ସର୍ ହେବ। ତାପରେ ଦେଖ ପିଲାମାନେ କ'ଣ ରହିଛି, ଆମର ଚାରୋଟି ଚିତ୍ର ରହିଛି। ଏବେ ସେଠି ଦେଇଛି ପ୍ରଶ୍ନଚିତ୍ରରେ ଏକ ଖଣ୍ଡାଂଶ ନେଇ, ପ୍ରଶ୍ନଚିତ୍ର ଏଇଟା କିଛି ଖଣ୍ଡାଂଶ ରହିଛି, ତାକୁ ନେଇକି ଆମେ କ'ଣ କରିବା ଚିତ୍ର ପୂରଣ କରିବା। ତାହେଲେ ଦେଖ ପିଲାମାନେ ଏଇ ଟାଇପ୍ର ରହିଛି, ଏଇ ଟାଇପ୍ର ଯଦି ଖଣ୍ଡାଂଶ ରହିଛି ତାହେଲେ ତୁମର କେଉଁ ଚିତ୍ରଟି ହେବ ଦେଖିଦିଅ। ପ୍ରଥମେ କେତେଟା ରହିଛି, 1, 2, 3, 4, 5, 6, 6ଟା ତ୍ରିଭୁଜ ରହିଛି। ଏଠି ଦେଖ ପିଲାମାନେ ତୁମେ 2ଟା ଚତୁର୍ଭୁଜ, 3ଟା ଚତୁର୍ଭୁଜ, ତାହେଲେ ଏଇଟା ହେବନି। ଏଠି ଦେଖ 1, 2, 3, 4, 5, 6, 6ଟା ରହିଛି ଏଠି ଖଣ୍ଡାଂଶ, ତାହେଲେ ଆମର ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଏଠି ଦେଖ ପିଲାମାନେ ଏଇଟା ଏମିତି ଗୋଟେ ଗାର ପଡ଼ିଛି, ତାପରେ ଏଇଟା ନିଶ୍ଚିତ ଭାବରେ ଏମିତି ରହିବ, ଏଇଟା ଏମିତି ରହିବ, କ୍ରସର ଟାଇପ୍ର ରହିବ। ତାପରେ ଦେଖ ଏଠି ଏମିତି ଚିତ୍ରଟି ରହିଛି, ମାନେ ଗୋଟେ 2ଟା ତ୍ରିଭୁଜ ରହିଛି, 3ଟା ତ୍ରିଭୁଜ ରହିଛି, ଗୋଟେ ଚତୁର୍ଭୁଜ ରହିଛି। ତାହେଲେ ପିଲାମାନେ ଦେଖ 3ଟା ତ୍ରିଭୁଜ ଗୋଟେ ଚତୁର୍ଭୁଜ କେଉଁଥିରେ ରହିଛି, ଅପସନ୍ 3 ଗୋଟେ, ଅପସନ୍ 4ରେ ଗୋଟେ। ତ ଏଠି କ'ଣ ରହିଛି, ଏଠି ଚତୁର୍ଭୁଜଟା ବଡ଼ କରାଯାଇଛି, ଆମର କ'ଣ ଏଠି ରହିଛି, ତ୍ରିଭୁଜଟି ବଡ଼, ଚତୁର୍ଭୁଜଟି ବଡ଼, ଆଉ 2ଟା ଛୋଟ ଛୋଟ। ଏଠି କିନ୍ତୁ 3ଟା ଯାକ ତ୍ରିଭୁଜ ଛୋଟ ହୋଇଯାଇଛି, ଏଇଟା ହେବନି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ 4, ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଇ ଟାଇପ୍ର ରହିଛି, ତାହେଲେ ଏଇଟା ତୁମର ଯଦି ଆମେ ଆକୁ ପୁରା ସବୁ ଲଗାଇଦେବା ତାହେଲେ କେଉଁଟା ମିଳିବ, ଅପସନ୍ 3 ମିଳିବ, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଏଇ ଟାଇପ୍ର ରହିଛି, ଏଇଟା ତୁମର କେଉଁଥିରେ ରହିଛି, ଅପସନ୍ 2ରେ ରହିଛି, ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ ନେକ୍ସଟ ରହିଛି ଆମର, ଯେ କେଉଁ ଚିତ୍ରଟି ଆମର ଚିତ୍ର ଭିତରେ ଲୁଚିକି ରହିଛି ତାକୁ ଆମେ ବାହାର କରିବା। ଦେଖ ପିଲାମାନେ ଏଇ ଟାଇପ୍ର ରହିଛି, ଏଇଟା ତୁମର କେଉଁଥିରେ ରହିଛି ଦେଖିଦିଅ, ଏଇଟା ଏମିତି ଜଷ୍ଟ ଟିକେ ତଳକୁ ରହିଛି, ଏଇଟା ତ କିଛି ନାହିଁ, ଏଇଟା ହେବନି। ଏଇଟାର ପିଲାମାନେ ଦେଖ ତଳକୁ ରହିଛି, ଏଇଟାର ଏପଟକୁ ରହିଛି, ଏପଟଟା ହେବନି, ଏଇଟାର କିଛି ବି ନାହିଁ, ଏଇଟା ହେବନି। ତାହେଲେ ଆମର ଆନ୍ସର୍ ହେଇଯିବ ଅପସନ୍ 2। ତାପରେ ଦେଖ ପିଲାମାନେ ଏଇ ଟାଇପ୍ର ସ୍ୱସ୍ତିକ ଚିହ୍ନଟି ରହିଛି, ଏଇଟା ତୁମର କେଉଁଥିରେ ରହିଛି, ଏଇଠି ଅପସନ୍ 3ରେ ରହିଛି, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ପିଲାମାନେ ଦେଖ ଜଷ୍ଟ ଟିକେ ଟିକେ ଦେଖିକି ମାନେ ତୁମେ ମାନେ ଇମାଜିନ୍ କରିପାରିବ ଯେ କେଉଁଥିରେ ଅଛି କେଉଁଥିରେ ନାହିଁ, ଏଇଟା ମାତ୍ର ଗୋଟେ ସେକେଣ୍ଡ ଭିତରେ ହିଁ ସଲ୍ଭ ହୋଇଯିବ। ଆଉ ତୁମମାନଙ୍କର ଯଦି ଏଥିରେ ମଧ୍ୟ ପ୍ରୋବ୍ଲେମ୍ ରହିଛି ତ ତୁମେମାନେ ଯେତେ ବି ଆମର ମଡ଼େଲ ପେପର୍ କରାଯାଇଛି ସବୁଥିରେ ଡିଫରେଣ୍ଟ ଟାଇପ୍ର କରାଯାଇଛି, ତ ତୁମେମାନେ ସେଇଟା ଦେଖିକି ମଧ୍ୟ ତୁମର ସବୁ ଡାଉଟ୍ କିଛି କ୍ଲିୟର୍ କରିପାରିବ। ତାପରେ ଦେଖ ପିଲାମାନେ ଏଇଟା ଏ ଟାଇପ୍ର 2ଟା ପ୍ଲସ୍ ସାଇନ୍ର ରହିଛି, କିନ୍ତୁ ଦେଖ ସବୁପଟ ଏହାର ଓପେନ୍ ରହିଛି। ତାହେଲେ ପିଲାମାନେ ଦେଖ ଏଠି ତୁମର ଏ ଟାଇପ୍ର ରହିଛି, ସବୁପଟ ଓପେନ୍ ରହିଛି, କିନ୍ତୁ ଏଠି ଦେଖ ବୃତ୍ତ ସହିତ ପୁରା ଲାଗିଯାଇଛି, ତାହେଲେ ଏଇଟା ହେବନି। କେଉଁଟା ହେବ, ଅପସନ୍ 1 ହେବ, ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ଚତୁର୍ଭୁଜଟି, ଏଇ ଟାଇପ୍ର ଚତୁର୍ଭୁଜ ଦେଖିଦିଅ ତୁମର କେଉଁଥିରେ ରହିଛି, ଅପସନ୍ 4ରେ ରହିଛି, ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଆଶା କରୁଛି ପିଲାମାନେ ତୁମେମାନେ ସମସ୍ତ ଯେତିକି ମାନସିକ ଦକ୍ଷତାର 40ଟି କୋଶ୍ଚିନ୍ କରାଗଲା ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ସେୟାର୍ କମେଣ୍ଟ କରିବ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବ। ଆଉ ଆମର ଯଦି ତୁମେମାନେ ଏପର୍ଯ୍ୟନ୍ତ ମଡ଼େଲ ପେପର୍କୁ ଦେଖିନାହଁ, ଜଲ୍ଦି ଜଲ୍ଦି ଯାଇକି ସେଠାରୁ ଆମର ଅଲରେଡ଼ି କିଛିଟା ସଲ୍ଭ କରାଯାଇଛି ତ ତୁମେମାନେ ଦେଖିଦିଅ, ଏବଂ ପ୍ରତ୍ୟେକ ଦିନ ମଧ୍ୟ ମଡ଼େଲ ପେପର୍ ସଲ୍ଭ କରାଯାଉଛି। ଆଉ ଯେଉଁମାନେ ମ୍ୟାଥ୍ରେ ଏପର୍ଯ୍ୟନ୍ତ ଦେଖିନ ତ ମ୍ୟାଥ୍ର ଟପିକ୍ ୱାଇଜ୍ ଆମର ସମସ୍ତ କ୍ଲାସ୍ ସରିଯାଇଛି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ପେଜ୍ରେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଆଉ କେମିତି ତୁମେମାନେ ମାତ୍ର 2 ସେକେଣ୍ଡରେ କରିପାରିବ ସେ ସମ୍ବନ୍ଧରେ ମଧ୍ୟ ସମସ୍ତ ପ୍ରକାର ଡିରେକ୍ସନ୍ ଦିଆଯାଇଛି, ଯେମିତି ତୁମେମାନେ ଶିଖିପାରିବ ଯେ କେମିତି ସର୍ଟ ଟ୍ରିକ୍ ଆପ୍ଲାଏ କରିକି ଆମେମାନେ 2 ସେକେଣ୍ଡରୁ 3 ସେକେଣ୍ଡ ମଧ୍ୟରେ ସମସ୍ତ କୋଶ୍ଚିନ୍ ସଲ୍ଭ କରିପାରିବା। ଦେଖ ପିଲାମାନେ ଏବେ ଆମେ ମ୍ୟାଥ୍ର କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି, 16ର 6ଟି ଗୁଣିତକର ଯୋଗଫଳ କେତେ। ପିଲାମାନେ ଦେଖ 16ର 6ଟି ଗୁଣିତକ ପ୍ରଥମେ ବାହାର କରିବା, 16 କେ 16, 16 2 ଗୁଣେ 32, 16 3 କେ 48, 16 4 64, 16 5 80, 16 6 96। ଯୋଗଫଳ ପଚାରିଥିଲା, ତାହେଲେ ଏବେ କ'ଣ କରିବା, ଆମେ ସମସ୍ତ ସଂଖ୍ୟାକୁ ମିଶାଇବା। ଏଠି ଦେଖ 6ରେ 2 ମିଶିଲେ 8, 8ରେ 8 ମିଶିଲେ 16, 16ରେ 4 ମିଶିଲେ 20, 20ରେ 6 ମିଶିଲେ 26, 6 ରଖିନେଲା 2, 2ରେ 1 ମିଶିଲେ 3, 3ରେ 3 ମିଶିଲେ 6, 6ରେ 4 ମିଶିଲେ 10, 10ରେ 6 ମିଶିଲେ 16, 16ରେ 8 ମିଶିଲେ 24, 24ରେ 9 ମିଶିଲେ 33। ତାହେଲେ କେତେ ହେଲା, 336। 336 ଅପସନ୍ 1ରେ ରହିଛି, ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ କ'ଣ ରହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି କ୍ଷୁଦ୍ରତମ। ତାହେଲେ ଆମେ କ'ଣ କରିବା, ସଂଖ୍ୟା ଗୁଡ଼ିକୁ ପଢ଼ିଦେବା, ପଢ଼ିଦେଲେ ଜାଣିପାରିବା କେଉଁଟା ଛୋଟ କେଉଁଟା ବଡ଼। ତାହେଲେ 16192, 16299, 16299,
16,329 ତାହେଲେ ପିଲାମାନେ ସାନ ଏଇଟାରୁ କେଉଁଟା ତୁମେ ମାନେ ଦେଖିପାରୁଛ 16,099 ତାର ଆନ୍ସର ହେଇଯିବ 16,099 ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର ତାପରେ ଦେଖ ପିଲାମାନେ କ'ଣ ଦେଇଛି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ ତାହେଲେ ଦେଖ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ପିଲାମାନେ କିଏ ହଜାରେ ତାପରେ କ'ଣ ଦେଇଛି ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ 99,999 99,999 କ'ଣ ପଚାରିଛି ଅନ୍ତର ପଚାରିଛି ଅନ୍ତର ମାନେ ପିଲାମାନେ କ'ଣ ଫେଡ଼ାଣ ତାହେଲେ ଆକୁ ଫେଡ଼ି ଦିଅ ନଅରୁ ଶୂନ ଗଲେ ନଅ ନଅରୁ ଶୂନ ଗଲେ ନଅ ନଅରୁ ଶୂନ ଗଲେ ନଅ ନଅରୁ ଏକ ଗଲେ କେତେ ହେବ ଆଠ ନଅ ତଳେ କିଛି ନାହିଁ ମାନେ ନଅ ଓହ୍ଲେଇବ ତାହେଲେ କେତେ ହେଲା 98,999 ଅପସନ୍ ଟୁରେ ରହିଛି ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର ତାପରେ ଦେଖ ପିଲାମାନେ କ'ଣ ଦେଇଛି 6,9,021 ଅଙ୍କ ଗୁଡ଼ିକ ଦ୍ୱାରା ଗଠିତ ସବୁଠାରୁ ବଡ଼ ସଂଖ୍ୟା ନିମ୍ନଲିଖିତ ମଧ୍ୟରୁ କେଉଁଟି ତାହେଲେ ଆମେ କ'ଣ କରିବା ସବୁଠାରୁ ବଡ଼ ସଂଖ୍ୟା ଲେଖିବା ତାହେଲେ ସବୁଠାରୁ ବଡ଼ ସଂଖ୍ୟା ଲେଖିବାକୁ ହେଲେ ଆମେ କ'ଣ କରିବା ପ୍ରଥମେ ବଡ଼ ଅଙ୍କକୁ ଲେଖିବା ତାହେଲେ 9,6,2,1,0 କେତେ ହେଲା ପିଲାମାନେ 96,210 କେଉଁଥିରେ ରହିଛି ଅପସନ୍ ଥ୍ରୀରେ ରହିଛି ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର ତାପରେ ଦେଖ କ'ଣ ଦେଇଛି 96,750 ଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ଯଦି 7 ଓ 6 ନିଜ ନିଜର ସ୍ଥାନ ବଦଳାଇ ଦିଅନ୍ତି ତେବେ ଉତ୍ପନ୍ନ ନୂତନ ସଂଖ୍ୟା ଓ ମୂଳ ସଂଖ୍ୟାର ଅନ୍ତର କେତେ ହେବ ତାହେଲେ ପିଲାମାନେ 7 ଆଉ 6 ଯଦି ନିଜର ସ୍ଥାନ ବଦଳାଇବେ ତାହେଲେ ନୂତନ ସଂଖ୍ୟାରେ କେତେ ହେବ ତାହେଲେ ପିଲାମାନେ ଦେଖ ନୂତନ ସଂଖ୍ୟାରେ ଆମେ କ'ଣ କରିବା 7 ଆଉ 6ର ସ୍ଥାନୀୟମାନଙ୍କୁ ଆମେ ବଦଳାଇ ଦେବା ତାହେଲେ କେତେ ହେଇଯିବ 9 6 ଏଠି ରହିଛି 6 ବଦଳରେ ଆମେ 7 ଲେଖିବା 7 ବଦଳରେ 6 ଲେଖିବା 9, 7, 6, 5, 0 ମୂଳ ସଂଖ୍ୟାରେ କେତେ ଥିଲା 96,750 ଏବେ ଦେଖ ପିଲାମାନେ ଆମର କ'ଣ ରହିଛି ଅନ୍ତର କେତେ ମାନେ ବିୟୋଗ କରିଦେବା 0, 0 ଗଲେ 0 5ରୁ 5 ଗଲେ 0 6ରୁ 7 ଯିବନି ଏଠୁ 1 ଆସିଲା 16, 16ରୁ 7 ଗଲେ ପିଲାମାନେ କେତେ 9 7ରୁ 1 ଯାଇଛି ଏଇଟା ରହିଲା 6, 6ରୁ 6 ଗଲେ 0 9ରୁ 9 ଗଲେ 0 ତାହେଲେ ଆନ୍ସର କେତେ ହେଲା 900 ଅପସନ୍ ଫୋର୍ରେ ରହିଛି ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ 325 ବିଭକ୍ତ 1000 ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ତାହେଲେ ଦେଖ ପିଲାମାନେ 1ରେ 3ଟା 0 ରହିଛି ତାହେଲେ ତୁମେମାନେ କ'ଣ କରିବ ଡାହାଣ ପଟ ସଂଖ୍ୟାରେ 3ଟା ଛାଡ଼ିକି ଦଶମିକ ଦେଇଦେବ ତାହେଲେ ସଂଖ୍ୟା କେତେ 325 3ଟା 0 ଅଛି ମାନେ ଡାହାଣ ପଟୁ 3, 1, 2, 3 ଦଶମିକ ହେଇଗଲା ପିଲାମାନେ 0.325 କେଉଁ ଅପସନ୍ରେ ରହିଛି ଅପସନ୍ 1ରେ ରହିଛି ଅପସନ୍ 1 ହେଉଛି କରେକ୍ଟ ଆନ୍ସର ତାପରେ ଦେଖିଦିଅ କ'ଣ ରହିଛି 2.363 7.965 0.0363 ଏବଂ 0.0079ର ଯୋଗଫଳ କେତେ ତାହେଲେ ଆମେ କ'ଣ କରିବା ସବୁ ସଂଖ୍ୟା ଗୁଡ଼ିକୁ ମିଶାଇଦେବା 2.363 7.965 0.0363 0.0079 ଦେଖ ପିଲାମାନେ ସବୁକୁ ଆମେ ମିଶାଇଦେବା 9ରେ 3 ମିଶାଇଲେ କେତେ 12 2ରେ 1 3ରେ 1 ମିଶାଇଲେ 4, 4ରେ 5 ମିଶାଇଲେ 9 9ରେ 6 ମିଶାଇଲେ 15 15ରେ 7 ମିଶାଇଲେ ପିଲାମାନେ କେତେ 22 2ରେ 2 6ରେ 6 ମିଶାଇଲେ 12 12ରେ 2 ମିଶାଇଲେ 14 14ରେ 3 ମିଶାଇଲେ 17 7ରେ 1 3ରେ 1 ମିଶାଇଲେ 4 4ରେ 9 ମିଶାଇଲେ 13 ଏଠି ରହିଲା 3 ଏଠି ଦଶମିକ ପିଲାମାନେ ଅଛି ଦଶମିକ ରହିଲା 13 ଏଠି 1 ଥିଲା 2ରେ 1 ମିଶାଇଲେ 3 3ରେ 7 ମିଶାଇଲେ 10 10ରେ 0 ମିଶାଇଲେ 10 ତାହେଲେ କେତେ ହେଲା ପିଲାମାନେ ଦେଖ 10.3722 କେଉଁ ଅପସନ୍ରେ ରହିଛି ଅପସନ୍ ଥ୍ରୀରେ ରହିଛି ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର ତାପରେ ଦେଖ ପିଲାମାନେ କ'ଣ ରହିଛି 6.25କୁ 0.25 ଦ୍ୱାରା ଭାଗ କଲେ ନିମ୍ନୋକ୍ତ କେଉଁ ସଂଖ୍ୟା ମିଳିବ ପିଲାମାନେ ଦେଖ ଯେତେବେଳେ ଆମର 2ରେ ଦଶମିକ ସଂଖ୍ୟାକୁ ଭାଗ କରିବାକୁ ଦେଇଥିବ ପ୍ରଥମେ ଆମେ କ'ଣ କରିବା ତାକୁ ଭଗ୍ନାଂଶରେ ପରିଣତ କରିଦେବା ତାହେଲେ କେତେ ହେବ 625 ବିଭକ୍ତ 100 ଭାଗ ମାନେ ହରଣ କରାହେବ 0.25କୁ ଭଗ୍ନାଂଶ କଲେ କେତେ ହେବ 25 ବିଭକ୍ତ 100 ଏବେ ଦେଖ ସଂଖ୍ୟାକୁ ଆମେ କ'ଣ କରିବା ପ୍ରଥମଟା ଯାହା ରହିଛି ସେୟା ରହିବ କାରଣ ଭଗ୍ନାଂଶରକୁ ହରଣ କରାଯାଉଛି
ଭଗ୍ନାଂଶର ହରଣ ବେଲେ କ'ଣ କରିବା, ଗୁଣନ କରିବା, ଦ୍ୱିତୀୟ ଭଗ୍ନାଂଶଟିକୁ ଓଲଟାଇ ଦେବା, ତାହେଲେ 100 ବିଭକ୍ତ 25। ଦେଖ ପିଲାମାନେ 100କୁ 100 କଟିଗଲା, 625କୁ ଯେତେବେଳେ ଆମେ 25ରେ ଭାଗ କରିବା କେତେ ମିଳିବ, 25 × 50 ଆଉ ରହିଲା କେତେ, 12 × 5 = 125। 25 × 125 ତାର ଆନ୍ସର କେତେ ହେଲା, 25। 25 ତୁମର କେଉଁଥିରେ ରହିଛି ଦେଖିଦିଅ, ଅପ୍ସନ୍ 4ରେ ରହିଛି, ଅପ୍ସନ୍ 4 ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ ନେକ୍ସଟ ତୁମର କ'ଣ କହିଛି, 104, 169, 170 ଗ ଶକୁ ନିର୍ଣ୍ଣୟ କର, ତାହେଲେ ଚାଲ ଗ ଶକୁ ବାହାର କରିବା, 104, 169, 170। ପିଲାମାନେ ଦେଖ ଏକ ଘରେ ଏହାର 4 ରହିଛି, ଏଠି 9 ଅଛି, ଏଠି 7 ରହିଛି, ତାହେଲେ ଏଇଟା 2ରେ ଭାଗ ହୋଇପାରିବନି। ତାପରେ ଦେଖିବା 3ରେ ଭାଗ ହୋଇପାରୁଛି ନା ନାହିଁ, 4ରେ 1 ମିଶିଲେ 5। ପିଲାମାନେ ଦେଖ ଏଇଟା ତ 3ରେ ଭାଗ ହେଉନି, ହେବନି। ତାପରେ ଦେଖ ପିଲାମାନେ ଆମର କେଉଁ ସଂଖ୍ୟା ଦ୍ୱାରା ଏଇଟା ଭାଗ ହୋଇପାରିବ, ତୁମେମାନେ ଏଇଟା ଚେକ୍ କରି କରି ଲେଖିବ। ତ ଆମର ବିଭାଜିତ ସୂତ୍ର ଯେଉଁମାନଙ୍କର ମନେ ନାହିଁ, ଆମର ଅଲରେଡ଼ି ସେ କ୍ଲାସ୍ ସରିଯାଇଛି, ତୁମେମାନେ ଯାଇକି ବିଭାଜିତ ସୂତ୍ର ମଧ୍ୟ ମନେ ରଖିପାରିବ। ତାହେଲେ ପିଲାମାନେ ଦେଖ ଏଇଟାକୁ ଆମେ କାରଣ ଆମର ଯେତେବେଳେ ଗଶକୁ ବାହାରେ ଆମେ କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା, ମୌଳିକ ସଂଖ୍ୟା ମାନଙ୍କ ଦ୍ୱାରା ଭାଗ କରିବା। ତାହେଲେ ପିଲାମାନେ ଦେଖ 104, 169, 117। ପିଲାମାନେ ଦେଖ 117ଟା କେଉଁଥିରେ ରହିଛି, 13 × 117। ତାପରେ ଯଦି ଆମେ 179 ଦେଖିବା, 13 × 13 ଗୁଣିଲେ 169, 13 × 104, ତାହେଲେ 13 ପଣିକିଆରେ ସବୁତକ ରହିଛି, ତାହେଲେ ଆମେ କ'ଣ କରିବା, 13ରେ ଭାଗ କରିଦେବା, 13 × 104, 13 × 13 ଗୁଣିଲେ 169, 13 × 117, ଆଉ କିଛି ବି ଭାଗ ହେବ ନାହିଁ, ତାହେଲେ ଆମର କେତେ ବାହାରିଲା, 13। ତାହେଲେ ଅପ୍ସନ୍ 2 ହେଉଛି କରେକ୍ଟ ଆନ୍ସର। କେଉଁଟି 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଅବିଭାଜ୍ୟ ସଂଖ୍ୟା ଅଟେ, ପିଲାମାନେ ଦେଖ 99, 11 × 99 ଭାଗ ହୋଇଯାଉଛି, 98, 14 × 7 = 98, 2ରେ ମଧ୍ୟ ଏଇଟା ଭାଗ ହୋଇପାରିବ କାରଣ ଏକ ଘରେ 8 ରହିଛି, 97। ପିଲାମାନେ ଦେଖ ଏଇଟା କୌଣସି ସଂଖ୍ୟା ଦ୍ୱାରା ବି ଭାଗ ହୋଇପାରିବ ନାହିଁ, ତାହେଲେ ଆମର ଆନ୍ସର କ'ଣ ହେବ, ଅପ୍ସନ୍ 3। 93ଟା ପିଲାମାନେ 3ରେ ଭାଗ ହୋଇଯିବ, 3 × 3 = 9, 3 × 3 ମାନେ 31 × 3 = 93। ତାପରେ ଦେଖ ପିଲାମାନେ କ'ଣ ରହିଛି, 5.25ର 6 ଶତକଡ଼ା, 8.65ର 5 ଶତକଡ଼ାକୁ 10 ସଂଖ୍ୟାରେ ପରିଣତ କର। ତାହେଲେ ଦେଖ 5.25କୁ ପିଲାମାନେ ଭଗ୍ନାଶ କଲେ କେତେ ହେବ, 525 / 100। ର 6 ଶତକଡ଼ା, ର ମାନେ କ'ଣ, ଗୁଣନ, 6 ଶତକଡ଼ା = 6/100। ତାପରେ ଦେଖ ପିଲାମାନେ ମିଶାଣ ରହିଛି, 8.65କୁ ଭଗ୍ନାଶ କଲେ କେତେ ହେବ, 865 / 100। ର ମାନେ ଗୁଣନ, 5 ଶତକଡ଼ା = 5/100। ଏବେ ପିଲାମାନେ ତାହେଲେ ଦଶମିକରେ ପ୍ରକାଶ କରିବା, ମାନେ ଆକୁ ପ୍ରଥମେ ଗୁଣିଦେବା କେତେ ହେଉଛି, 525କୁ ଯଦି ଆମେ 6ରେ ଗୁଣିବା ତାହେଲେ କେତେ ହେବ, 6×5 = 30, 0 ରଖିନେଲା 3, 6×2 = 12, 12×3 = 15, 5 × 1 = 1, 6×5 = 30, 31 = 3150। ହରଣ 100କୁ 100ରେ ଗୁଣିଲେ ପିଲାମାନେ କେତେ ହେବ, 10,000 ହେବ, ହେଇଗଲା ମିଶାଣ। 865କୁ 5ରେ ଗୁଣିବା, 5×5 = 25, 5 × 2 = 2, 5×3 = 30, 30×2 = 32, 2 × 3 = 3, 5×40, 40×3 = 43, ତାହେଲେ 4,325 / 100। 100କୁ 100ରେ ଗୁଣିଲେ କେତେ ହେଇଯିବ, 10,000 ହେଇଯିବ, ହେଇଗଲା। ଏବେ ଦେଖ ପିଲାମାନେ 10,000 10,000 ରହିଛି, ତାହେଲେ ଲସ୍ ଆଉ କେତେ ହେବ, 10,000। 10,000କୁ 10,000 ହେଲେ 1, 1×3 = 150ରେ ଗୁଣିଲେ 3,150। ମିଶାଣ 10,000କୁ 10,000 ହେଲେ 1, 1×4,350ରେ ଗୁଣିଲେ 4,325। ଏବେ କ'ଣ କରିବା, ଆମେ 2ରେ 6 ମିଶାଇଦେବା, 5ରେ 0 = 5, 2ରେ 5 = 7, 3ରେ 1 = 4, 4ରେ 3 = 7, 10,000। ଦେଖ ପିଲାମାନେ 1ରେ କେତେଟା 0, 4ଟା 0, ତାହେଲେ ଡାହାଣ ପଟୁ 4ଟା ଛାଡ଼ିକି ଦଶମିକ ଦେବା, ତାହେଲେ 7,475। ପିଲାମାନେ କେତେଟା ସଂଖ୍ୟା, 4ଟା ସଂଖ୍ୟା, ଖାଲି ଦଶମିକ ଦେଇଦେବା, ତାହେଲେ କେତେ ହେଲା, 0.7475। ତୁମର କେଉଁଥିରେ ରହିଛି, ଅପ୍ସନ୍ 3ରେ ରହିଛି, ଅପ୍ସନ୍ 3 ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ କ'ଣ ରହିଛି, ତୁମର 2ଟି ସଂଖ୍ୟାର ଗ ସାଗୁ 21, ଲ ସାଗୁ ହେଉଛି 420। ତାହେଲେ ତୁମମାନଙ୍କୁ କ'ଣ ଦେଇଛି, ଗ ସାଗୁ ଦେଇଛି, ଲ ସାଗୁ ଦେଇଛି, ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ। ପିଲାମାନେ ଅନ୍ୟ ସଂଖ୍ୟାଟି କେମିତି ପାରିବ, ଗ ସାଗୁ ଗୁଣନ ଲ ସାଗୁ ହରଣ ଗୋଟିଏ ସଂଖ୍ୟା, ତାହେଲେ କେତେ ହେବ, 21×420 / 84।
ତାହେଲେ ପିଲାମାନେ ଦେଖ, 21 6 କୁ 84, 420 କୁ 4 ଭାଗ କଲେ କେତେ ହେବ? 4 କେ 4 ରହିଲେ 2, 4 କପଣିକରେ 2 ନାହିଁ, 4 0 0, 2 0 20, 4 5 20, ତାହେଲେ କେତେ ହେଲା? 105। 105 ଅପସନ୍ 1 ରେ ରହିଛି, ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନଙ୍କ କ'ଣ ରହିଛି, 25 ମିଶାଣ 205 ଗୁଣନ 5 ହରଣ 10 ଫେରଣ 10 ମିଶାଣ। ମିଶାଣ ପିଲାମାନେ ଏଇଟା 5 ରହିଛି, ଏଇଟା ଆକ୍ଚୁଆଲି 15 ର ମାନ କେତେ ହେବ? ତାହେଲେ ପିଲାମାନେ ଦେଖ, ପ୍ରଥମେ ଆମେ ବ୍ରାକେଟ୍ କ୍ରମଟା ସଲ୍ଭ କରିବା। ତାହେଲେ ବ୍ରାକେଟ୍ରେ ଦେଖ, ପ୍ରଥମେ କ'ଣ ହେବ, ହରଣ କରାହେବ, 5 କୁ 10 ହରିଲେ ପିଲାମାନେ କେତେ, 0.5 ହେଇଯିବ, 5 ହରଣ 10। ତାପରେ କ'ଣ କରିବା, ଗୁଣନ କରିବା, 205 କୁ 0.5 ଗୁଣା ହେବ। ପିଲାମାନେ ଦେଖ, ଏଇ ଦୁଇଟାକୁ ଗୁଣିବା, ତାହେଲେ କେତେ ରହିବ, 25 ମିଶାଣ 205 କୁ 0.5 ଗୁଣିବା, ତାହେଲେ କେତେ ହେବ, 205 ଗୁଣନ 5 ବିଭକ୍ତ 10, ଏତିକି। ତାପରେ ରହିବ ଫେରଣ 10 ମିଶାଣ 15। ଦେଖ ପିଲାମାନେ, 25 ମିଶାଣ ନହେଲେ 5 ବିଭକ୍ତ 10 ଆମର କ'ଣ, 0.5। ତାହେଲେ ଏଠି ଆମେ ଲେଖିପାରିବା 0.5 ଲେଖିପାରିବା, 0.5 ଦେଖିଲ ପିଲାମାନେ, 0.5 ଲେଖା ହେଲା। ତାପରେ 205 କୁ 0.5 ଯେତେବେଳେ ଆମେ ଗୁଣିବା, କେତେ ମିଳିବ, 102.5। ତାପରେ ଦେଖ, ଫେରଣ 10 ମିଶାଣ 15 ରହିଛି। ତାପରେ କ'ଣ କରିବା, ସବୁ ମିଶାଣ କରିଦେବା, ତାପରେ ଫେରଣ କରିବା। ମିଶାଣରେ ପିଲାମାନେ ଦେଖ, 25 ରେ 15 ମିଶିଲେ କେତେ ହେଇଯିବ, 5 ରେ 5 ମିଶିଲେ 10, 0 ନେଲା 1, 2 1 ମିଶିଲେ 3, 3 1 ମିଶିଲେ 4 40। ତାହେଲେ 102.5 କୁ 40 ମିଶାଇଲେ 142.5 ଫେରଣ 10, ତାହେଲେ କେତେ ମିଳିବ, 132.5। 132.5 କେଉଁଥିରେ ରହିଛି, ଅପସନ୍ 2 ରେ ରହିଛି, ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପିଲାମାନେ କ'ଣ ରହିଛି, ଏଇ ସଂଖ୍ୟାଟାକୁ କେମିତି ପଢ଼ିବା, 725,670 ନିକଟତମ ସହସ୍ରାଂଶରେ କିପରି ଲେଖାଯିବ। ପିଲାମାନେ ଦେଖ, ନିକଟତମ ସହସ୍ରାଂଶ ଦେଇଛି, ତାହେଲେ ଆମେ କେଉଁ ଘରକୁ ଦେଖିବା, ସହକ ଘରକୁ ଦେଖିବା, 110। ସହକ ଘରେ ପିଲାମାନେ କେତେ ରହିଛି, 6 ରହିଛି, ତାହେଲେ କ'ଣ କରାଯିବ, 5 ଠୁ ଅଧିକ 1 ରହିଛି, ତାହେଲେ 1000 ଘରରେ ଆମେ 1 ମିଶାଇ ଦେବା। ତାହେଲେ 7 2 5 ରେ 1 ମିଶାଇଲେ 6, ଆଉ ଯେଉଁ ଶତକ ଦଶକ ଏକକ ସେ ଘର ପାଇଁ କ'ଣ ରହିବ, 0 ରହିବ। ତାହେଲେ କେତେ ହେଲା, 726,000 ହେଲା। କେଉଁ ଅପସନ୍ରେ ରହିଛି, ଅପସନ୍ 1 ରେ ରହିଛି, ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖ ପିଲାମାନେ କ'ଣ ରହିଛି, ଦେଇଛି ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା କ'ଣ ହେବ। ଦେଖ 23 23 ରେ ପରେ 31, ତାହେଲେ 23 ରେ କେତେ ମିଶିଲେ, 31 8, 31 ରେ 8 ମିଶିଲେ 39, 39 ରେ 8 ମିଶିଲେ କେତେ ହେବ, 47। ତାହେଲେ ପ୍ରଥମଟା ଆମର 47 ଦରକାର। ପିଲାମାନେ ଦେଖ, 47 ପ୍ରଥମେ କେଉଁଠି ରହିଛି, ଅପସନ୍ 1 ରେ ରହିଛି, ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନହେଲେ ତୁମେମାନେ ମଧ୍ୟ ବାହାର କରିପାରିବ, ପିଲାମାନେ ଦେଖ, 23 ରେ 2 ଗୁଣିଲେ 46, 31 ରେ 2 ଗୁଣିଲେ 62, ତାହେଲେ 47 ରେ ମଧ୍ୟ 2 ଗୁଣିବା, 2 7 14, 4 8 1, 2 4 8 9 94 ହେଲା। 46 ରେ 2 ଗୁଣିଲେ 92, 62 ରେ 2 ଗୁଣିଲେ 124, ତାହେଲେ 94 ରେ ବି 2 ଗୁଣିବା, 2 4 8 2 9 18 188 ହେଲା। ତ ଏମିତି ମଧ୍ୟ ତୁମେମାନେ ବାହାର କରିପାରିବ, ନହେଲେ ଗୋଟେ ବାହାରିଲା ପରେ ତୁମେମାନେ ଅପସନ୍ ଚେକ୍ କରିପାରିବ, ଯେଉଁଥିରେ ଥିବ ସେଇଟାକୁ ହିଁ ତୁମେମାନେ ରାଇଟ୍ ମାରିଦେବ। ନେକ୍ସଟ ଦେଖ ପିଲାମାନେ କ'ଣ ରହିଛି, ଆୟତ କ୍ଷେତ୍ରର ପରିସୀମା ଏକ ବର୍ଗ କ୍ଷେତ୍ରର ପରିସୀମା ସହ ସମାନ, ଆୟତ କ୍ଷେତ୍ରର ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରସ୍ତ ହେଉଛି 8 ସେଣ୍ଟିମିଟର ହେଲେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ। ପିଲାମାନେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ, ବାହୁ ଗୁଣନ ବାହୁ। ତାହେଲେ ବର୍ଗ କ୍ଷେତ୍ରର ପରିସୀମା ଆୟତ କ୍ଷେତ୍ରର ପରିସୀମା ସହିତ ସମାନ, ଆୟତ କ୍ଷେତ୍ରର ଆମର ଦୈର୍ଘ୍ୟ ପ୍ରସ୍ତ ଦେଇଛି। ତାହେଲେ ପିଲାମାନେ ଦେଖ, ପରିସୀମାଟା କେମିତି ବାହାର କରିବା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ତ, ସୂତ୍ର ପକାଇକି 2 ଗୁଣନ ଦୈର୍ଘ୍ୟଟା ପିଲାମାନେ କେତେ, 10, ପ୍ରସ୍ତ ହେଉଛି 8 ସେମି। ତାହେଲେ 2 ଗୁଣନ 10 ରେ 8 ମିଶିଲେ କେତେ, 18, 18 2 ଗୁଣେ 36, 36 ସେମି ହେଉଛି ପରିସୀମା। ତାହେଲେ ବର୍ଗ କ୍ଷେତ୍ରର ପରିସୀମା ମଧ୍ୟ 36 ସେମି। ତାହେଲେ ପିଲାମାନେ ବାହୁ କେମିତି ବାହାରିବ, ବର୍ଗ କ୍ଷେତ୍ରର ପରିସୀମାର ସୂତ୍ର କ'ଣ, ବାହୁ ଗୁଣନ 4, ତାହେଲେ ପରିସୀମା ହେଉଛି 36। ବାହୁ କେମିତି ବାହାରିବ, ପରିସୀମା ହରଣ 4 କରିଦେବା, ତାହେଲେ 36 ହରଣ 4 କେତେ ହେଲା, 9 ସେମି। ତାପରେ କ'ଣ ବାହାର କରିବାକୁ କହିଛି, କ୍ଷେତ୍ରଫଳ ବାହାର କରିବାକୁ କହିଛି, କ୍ଷେତ୍ରଫଳର ସୂତ୍ର ପିଲାମାନେ କ'ଣ, ବାହୁ ଗୁଣନ ବାହୁ, ତାହେଲେ 9 ଗୁଣନ 9
नौ नुआ के पा मैंने एकाशी यूनिट कौन वर्ग कारण दुई थर गुणन हो वर्ग सेमी एकाशी वर्ग सेमी तुम ऑप्शन थ्री रही ऑप्शन थ्री हूँ करेक्ट आंसर। तापर नेक्स्ट क्वेश्चन देख पे कौन रही गोटे नौका स्थिर जल में घंटा प्रति 18 किलोमीटर बेगर गति कै तेब नौकाटीर मीटर पर सेकेंड रे गति के हम पे घंटा प्रति बेग के 18 किलोमीटर तेल एक घंटाटा के सेकेंड 3600 सेकेंड तेल से 3600 सेकेंड रे के 3600 सेकेंड रे जा 18000 मीटर कारण आम मीटर सेकेंड दे तापर पे तुम्हें कौन कर बेग बाहर करदेव ना गोटे सर्ट ट्रिक कौन रही आ गोटे थर मैं कराई जदि तुमको किलोमीटर प्रति घंटे रही मीटर पर सेकेंड में पचारे कौन कर जीक दे बेघ गुणन 5 विभक्त 18 करदेव डायरेक्ट 18 को 18 कटिगला आते रहा 5 मीटर पर सेकेंड को ऑप्शन रही ऑप्शन 4 रही ऑप्शन 4 हूँ करेक्ट आंसर। देख पे मैंने मात्र गोटे सेकेंड भितर ही तुम सॉल्व हो जाए तो तुम्हें जदि एवं प्रैक्टिस कर निश्चित भाव में बहुत जल्दी करपर देख कौन रही गोटे रेलगाड़ी पटनारु सकाळ 5:25 रे मुंबई को यात्रा कला सही दिन संध्यारे 7:35 रे मुंबई रे पहुँचला ताले रेलगाड़ी यात्रापी के समय नहीं थिला पिलामान देख लिखिदे पिलामान सकाळे बाहरला 5:25 रे पहुँचला संध्या 7:35 से ही दिन ताले कौन करिबा 24 घंटा प्रकाश करदे ताले सकाळ 5:25 के 5:25 संध्या 7:35 ताले 12 मिसे दबा जदि 7 रे केते हिजबो 12 7 19 घंटा 35 मिनिट केते समय नै थिला वियोग कर देले बाहर पड़ब केते समय नै थिला ताले माइनस कर दबा मिनिट रहला 5 रु 5 गले 0 3 2 गले 1 9 रु 5 गले पिल्ला माने केते 4 1 गले हला ताले केते हला 14 घंटा 10 मिनिट कोथरे रहै छी ऑप्शन 4 रे रहै छी ऑप्शन 4 होछि करेक्ट आंसर। तापर देखो पिल्ला माने कोन पछै छी जदि एक बेपारी गोटे टीवी को 900 टंकारे किणि 1080 टंकारे विक्रय करे तेबे बेपारी शतकड़ा लाभ केते पाइबो देख पिल्ला माने केते टंकारे किणि थिला 900 टंकारे किणि थिला बिक्री कला 1080 टंकारे ताले तार लाभ हैला ना क्षति हैला जेहेतु बिक्री दाम अधिक अछि तार लाभ हैला ताले केते लाभ हैला 1080 फेडानो 900 फेडि देले बाहरि पड़िबो लाभ केते हैला 0 0 गले 0 8 रु 0 गले 8 10 रु 9 गले 1 ताले केते हैला 180 टंका तार लाभ हैला कौन बाहर करबा शतकड़ा लाभ बाहर करबा पिल्ला माने शतकड़ा लाभ बाहर करबार सूत्र कौन लाभ हरण क्रय मूल्य गुणन 100 लाभ केते 180 टंका हरण क्रय मूल्य केते टंका से किनि ज्ञान थिला 900 टंका रे 900 गुणन 100 देखो पिल्ला माने 2टा शून्य को 2टा शून्य कटि गला 180 को जदि 9 रे बाहर करबा केते हबो 9 दुगुणे 18 शून्य 20 ताले 20 शतकड़ा होची तार लाभ 20 शतकड़ा ऑप्शन ए रे रहिजे ऑप्शन ए होची करेक्ट आंसर। तापर देख जड़े कृषक बैंक रु 20,000 टंका 12 शतकड़ा सुध हार रे 2 वर्ष पर ऋण निए तेब 2 वर्ष पर बैंक को केते टंका फेरेबा को पड़ो पे देख 2 वर्ष पर केते टंका फेरेबा को पड़ो ताले कौन बाहर समूल सुध बाहर कहीं जी से मूलधन नहीं थी ता सहित सुध मिसेक ही बैंक को रिटर्न करें प्रथम कौन बाहर करवा सुध बाहर करदे पे सुधर सूत्र कौन पीटीआर बाय 100 ताले पी होची मूलधन मूलधनटा के 20,000 टंका गुणन सुधर हार आर होची 12 गुण टी टी होची समय केते दिन पे नहीं 2 वर्ष पे नहीं विभक्त 100 देख पे मैंने 2टा शून्य को 2टा शून्य कटिगला 12 दुगुणे 24 24 दुगुणे 48 2टा शून्य रही 2टा शून्य देदेबा 4,800 टंका होची सुध ताले समूल सुध को आम कौन लिखुचे अमाउंट लिखुचे प्रिंसिपल मिशन सुध आई ताले पिला माने देखो मूलधन केते 20,000 टंका 20,000 मिशन सुध केते 4,800 दीटा जाक मिसे देले बाहर पड़ दीटा शून्य 8 शून्य मिसले 8 4 शून्य मिसले 4 2 केते हला 24,800 24,800 को ऑप्शन रे रहिचे ऑप्शन सी रे रहिचे ऑप्शन सी होचे करेक्ट आंसर। पिलाने तुम्हें समस्ते भावु भल भाव बुझीप जदि कौन से डाउट रोचे तुम्हें निश्चित भाव में कमेन्ट्रे जनइब।
ତାପରେ ଦେଖ ପିଲାମାନେ ଏବେ ଆମେ ଭାଷା ପରୀକ୍ଷାରେ ଆମର 4ଟା ଅନୁଚ୍ଛେଦ ରହିଛି, ଗୋଟେ ଅନୁଚ୍ଛେଦର 5ଟା ଲେଖାଏଁ କ୍ୱେଶ୍ଚିନ୍ ରହିଛି। ତ ପ୍ରଥମେ ଆମେ ଭଲ ଭାବରେ ଅନୁଚ୍ଛେଦଟିକୁ ପଢ଼ିବା, ତାପରେ ଯେଉଁଥର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତାହେଲେ ପିଲାମାନେ ଚାଲ ଅନୁଚ୍ଛେଦକୁ ପଢ଼ିବା। ଏକଦା ମହାତ୍ମା ଗାନ୍ଧୀ କହିଥିଲେ ଯେ ପୃଥିବୀରେ ସବୁ ଲୋକଙ୍କ ଆବଶ୍ୟକତା ପାଇଁ ପର୍ଯ୍ୟାପ୍ତ ସମ୍ପଦ ଭରି ରହିଛି, କିନ୍ତୁ ବ୍ୟକ୍ତିର ଲୋଭ ପାଇଁ ନୁହେଁ। ଯେତେବେଳେ ଆମେ ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ଲାଭ ହାସଲ କରିବା ପାଇଁ ସବୁଜ ବୃକ୍ଷ ଗୁଡ଼ିକ ତ୍ୱରାନ୍ୱିତ ଭାବେ କାଟିବାରେ ଲାଗିଥାଉ, ସେତେବେଳେ ଆମେ ନିଜ ନିଜର ଅସ୍ତିତ୍ୱ ମୂଳରେ ପ୍ରହାର କରିଥାଉ। ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ବଣ ଉପରେ ଏତେ ବୋଝ ପଡ଼େ ଯେ ସେ ତାହାର ସବୁଜିମା ହରାଇ ବସେ। ଉଦ୍ୟୋଗୀକରଣ ଓ କାଠ କାଟିବା ମେସିନ୍ର ଉପଯୋଗ ଯୋଗୁଁ ବଣ କାଟିବାର ହାର ବୃଦ୍ଧି ପାଇଛି। କୃଷି ଏବଂ ଲୋକମାନଙ୍କ ବାସସ୍ଥାନ ପାଇଁ ଆବଶ୍ୟକ ଭୂମି ପାଇବା ସକାଶେ ବଣ କଟାଯାଉଛି। ଦେଖ ପିଲାମାନେ, ଆମେ ଅନୁଚ୍ଛେଦକୁ ପଢ଼ିଦେଲେ ଏବେ ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। କେଉଁ କାରଣରୁ ବନର ସବୁଜିମା ରହିପାରୁନାହିଁ, କାହିଁକି ବନର ସବୁଜିମାଟା ସେମିତି ରହିପାରୁନାହିଁ? ବର୍ଦ୍ଧିତ ଜନସଂଖ୍ୟା କାରଣରୁ, ମୂଳ ଶୁଖିଯିବା କାରଣରୁ, ମେସିନ୍ ପ୍ରୟୋଗ ହେତୁ, ବନ କାଟି ଦିଆଯାଇଥିବାରୁ। ତାହେଲେ କାହିଁକି? ବର୍ଦ୍ଧିତ ଜନସଂଖ୍ୟା କାରଣରୁ, ଅପସନ୍ ଏକ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, ଗାନ୍ଧୀଜୀ କହିଥିଲେ ଯେ ବନ କଟାଯାଉଛି, କାରଣ କାହିଁକି ବନ କଟାଯାଉଛି? କାରଣ କୃଷି ଏବଂ ଲୋକମାନଙ୍କ ବାସସ୍ଥାନ ପାଇଁ, ଭୂମି ପାଇବା ପାଇଁ। ତାହେଲେ ଅପସନ୍ ଏକ ହେଉଛି କରେକ୍ଟ ଆନ୍ସର୍। ଲାଭ ହାସଲ କରିବା ପାଇଁ ତ୍ୱରାନ୍ୱିତ ଗତିରେ ବନ କଟାଯାଉଛି, ତେଣୁ କ'ଣ ହେଉଛି? ଆମେ ଆମ ନିଜର ଅସ୍ତିତ୍ୱ ମୂଳରେ ପ୍ରହାର କରୁଛୁ, ଅପସନ୍ ଏକ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, ପୃଥିବୀରେ ସବୁ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ସମ୍ପଦ ଭରି ରହିଛି, କିନ୍ତୁ କୌଣସି ବ୍ୟକ୍ତିର ଲୋଭ ପାଇଁ ନୁହେଁ। ଏହାର ଭାବାର୍ଥ ନିମ୍ନଲିଖିତ କେଉଁଠି ଅଟେ? ତାହେଲେ ଏଇଟା କାହାକୁ ବୁଝାଉଛି? ସମ୍ପଦର ସଦୁପଯୋଗ କର, ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର୍। ବଣ ଗୁଡ଼ିକୁ ନଷ୍ଟ କରିବାର ଗତି ବଢ଼ି ଚାଲିଛି, କାରଣ ଔଦ୍ୟୋଗିକ କାରଣ ଗଛ କାଟିବା ପାଇଁ ପ୍ରୟୋଗ କରାଯାଉଥିବା ଯନ୍ତ୍ର ଗୁଡ଼ିକର ସାଧନ ଉପଲବ୍ଧ ହେଉଛି, ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ, ଆମର ଆଉ ଗୋଟେ ଅନୁଚ୍ଛେଦ ରହିଛି। ଲିଙ୍କନଙ୍କ ସମ୍ବନ୍ଧରେ ସବୁଠାରୁ ପ୍ରଥମ ବସ୍ତୁ ଯାହା ସମସ୍ତଙ୍କୁ ପ୍ରଭାବିତ କରୁଥିଲା ତାହା ତାଙ୍କର ଅନନ୍ୟ ବ୍ୟକ୍ତିତ୍ୱ। ସେ ସବୁବେଳେ କଳା ବସ୍ତ୍ର ପିନ୍ଧୁଥିଲା, ବଡ଼ କଳା ଟାଇ ବାନ୍ଧୁଥିଲେ, ଯାହାକି ପ୍ରାୟ ଢିଲା ରହୁଥିଲା, କିମ୍ବା ବସ୍ତ୍ର ଏଭଳି ଜଣାଯାଉଥିଲା ଯେପରିକି ତାହା ଅନ୍ୟ କାହାର କିମ୍ବା କାହାରି ପାଇଁ ସିଲେଇ କରାଯାଇଥିଲା, କିମ୍ବା ତାହା ନୂଆ ବସ୍ତ୍ର ନଥିଲା। ତାଙ୍କର ଗୋଡ଼ ବହୁତ ଲମ୍ବା ଥିଲା, ସେହିପରି ମଧ୍ୟ ତାଙ୍କର ହାତ ଥିଲା। ରାଜକୀୟ ଅବସରରେ ସେ ଧଳା ଛେଳି ଚମଡ଼ାରୁ ପ୍ରସ୍ତୁତ ପୋଷାକ ପିନ୍ଧୁଥିଲେ। ଥଣ୍ଡା ସମୟରେ ଓଭରକୋଟ୍ ବଦଳରେ ସେ ବଡ଼ ମାଟିଆ ରଙ୍ଗର ସାଲ୍ ଘୋଡ଼େଇ ହେଉଥିଲେ। ଏକଦା କିଛି ବନ୍ଧୁ ଲିଙ୍କନ ତଥା ଡଗ୍ଲାସ୍ଙ୍କ ସମ୍ବନ୍ଧରେ ବାର୍ତ୍ତାଳାପ କରୁଥିଲେ ଏବଂ ତାଙ୍କର ଉଚ୍ଚତାର ତୁଳନା କରୁଥିଲେ। ଯେତେବେଳେ ଲିଙ୍କନ ନିଜ ପ୍ରକୋଷ୍ଠକୁ ଆସିଲେ, କେହି ଜଣେ ପଚାରିଲେ ମଣିଷର ଗୋଡ଼ କେତେ ଲମ୍ବା ହେବା ଉଚିତ। ଲିଙ୍କନ ଶାନ୍ତ ଭାବରେ ଉତ୍ତର ଦେଲେ, ଏତେ ଲମ୍ବା ଯେ ଶରୀରରୁ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ହେବ। ପିଲାମାନେ କହିଲେ ଲିଙ୍କନଙ୍କ ବିଷୟରେ ଗୋଟେ ଅନୁଚ୍ଛେଦରେ ଥିଲା, ଆମେ ପଢ଼ିଦେଲେ, ଚାଲ ଏବେ ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଲିଙ୍କନଙ୍କ ସମ୍ବନ୍ଧରେ ଏପରି କୌଣସି କଥା ଥିଲା ଯାହାକି ସମସ୍ତଙ୍କୁ ପ୍ରଭାବିତ କରୁଥିଲା, ସେଟା କ'ଣ? ତାଙ୍କର ଅନନ୍ୟ ବ୍ୟକ୍ତିତ୍ୱ। ତାହେଲେ ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର୍। ଲିଙ୍କନଙ୍କ ବସ୍ତ୍ର ଦେଖିଲେ ଏଭଳି ଜଣାଯାଉଥିଲା ଯାହାକି ଅନ୍ୟ କାହାରି କିମ୍ବା ଅନ୍ୟ କାହାରି ପାଇଁ ସିଲେଇ କରାଯାଇଥିଲା, କାରଣ ସେ ବଡ଼ କଳାଟାଏ ବାନ୍ଧୁଥିଲେ ଯାହା ପ୍ରାୟ ଢିଲା ହେଉଥିଲା ଏବଂ ଠିକ୍ ସ୍ଥାନରେ ବନ୍ଧା ଯାଇନଥିଲା। ତାହେଲେ ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖ, ସେ ରାଜକୀୟ ଅବସରରେ ପ୍ରାୟ କ'ଣ ପିନ୍ଧୁଥିଲେ? ପିଲାମାନେ ସେ କ'ଣ ପିନ୍ଧୁଥିଲେ ରାଜକୀୟ ଅବସରରେ? ଧଳା ଛେଡ଼ି ଚମଡ଼ାର ପୋଷାକ। ତାହେଲେ ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତେ ବନ୍ଧୁ ଲିଙ୍କନ ଏବଂ ଡଗ୍ଲାସ୍ଙ୍କ ସମ୍ପର୍କରେ କ'ଣ କଥାବାର୍ତ୍ତା ହେଉଥିଲେ ତାଙ୍କର ଉଚ୍ଛେଦ ସମ୍ବନ୍ଧରେ? ଅପସନ୍ ଏକ ହେଉଛି କରେକ୍ଟ ଆନ୍ସର୍। ଯେତେବେଳେ ଲିଙ୍କନ ପ୍ରକୋଷ୍ଠକରୁ ବାହାରିଲେ, ସେତେବେଳେ କେହି ବ୍ୟକ୍ତି ତାଙ୍କୁ କ'ଣ ପଚାରିଲେ? ମନୁଷ୍ୟର ଗୋଡ଼ କେତେ ଲମ୍ବା ହେବା ଆବଶ୍ୟକ? ତାହେଲେ ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ ଅନୁଚ୍ଛେଦଟିକୁ ପଢ଼ିବା। ଏହା ଆମ ସଭ୍ୟତାର ଏକ ବଡ଼ ଦୋଷ ହେଉଛି ଯେ ସେ ନିଜର ଜ୍ଞାନକୁ ନେଇ କ'ଣ କରୁଛି ତାହା ତାକୁ ଜଣା ନାହିଁ। ଯେପରିକି ଆମେ ଦେଖୁ, ବିଜ୍ଞାନ ଆମକୁ ଦୈବୀ ଶକ୍ତି ପ୍ରଦାନ କରିଛି, କିନ୍ତୁ ଆମେ ଛୋଟ ପିଲାଙ୍କ ଭଳି ତାର ପ୍ରୟୋଗ କରୁଛୁ। ଉଦାହରଣ ସ୍ୱରୂପ, ଆମେ ଆମ ଯନ୍ତ୍ରର ସଠିକ୍ ଉପଯୋଗ କରିବା ଜାଣୁନା। ଯନ୍ତ୍ର ମଣିଷର ସେବକ ଥିଲା, ମାତ୍ର ମଣିଷ ଯନ୍ତ୍ର ଉପରେ ଏତେ ମାତ୍ରାରେ ନିର୍ଭରଶୀଳ ହୋଇପଡ଼ିଛି ଯେ ସେ ବହୁ କ୍ଷେତ୍ରରେ ମଣିଷର ମାଲିକ ବନିଯାଇଛି। ଅଧିକ ସଂଖ୍ୟକ ଲୋକ ନିଜ ନିଜର ସମୟକୁ ଯନ୍ତ୍ର ଦେଖାଶୁଣା ଏବଂ ରକ୍ଷଣାବେକ୍ଷଣରେ ନଷ୍ଟ କରୁଛନ୍ତି। ଏହା ବ୍ୟତୀତ ବଡ଼ କଠୋର ସମସ୍ୟା ହେଉଛି ଏହାର ଖାଦ୍ୟ ପାଇଁ କୋଇଲା, ପିନ୍ଧିବା ପାଇଁ ପେଟ୍ରୋଲ ଏବଂ ସଫା କାର୍ଯ୍ୟ ନିମିତ୍ତ ତେଲ, ଏବଂ ଏହାକୁ ସଠିକ୍ ତାପମାନ ମଧ୍ୟରେ ରଖାଯିବା ଆବଶ୍ୟକ। ପୁନଶ୍ଚ ଏହାକୁ ଠିକ୍ ସମୟରେ ଖାଦ୍ୟ ନ ମିଳିଲେ ସେ ନିଜର କାମ କରିବା ବନ୍ଦ କରିଦେବ ଏବଂ ରାଗରେ ବିସ୍ଫୋରଣ କରିବ।
ପିଲାମାନେ ଆମେ ଅନୁଚ୍ଛେଦଟି ପଢ଼ିଦେଲେ ଚାଲ ଏବେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର କରିବା। ଲେଖକ ଆମର ସଭ୍ୟତାର ଦୋଷକୁ କାହିଁକି ସ୍ୱୀକାର କରିଛନ୍ତି? କାହିଁକି? କାରଣ ଏହା ନିଜର ଜ୍ଞାନକୁ କ'ଣ କରିବ ତାହା ଜାଣେ ନାହିଁ। ତାହେଲେ ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ଆମେ ବିଜ୍ଞାନର ଐଶ୍ୱରିକ ଶକ୍ତିକୁ କିଭଳି ଭାବରେ ପ୍ରୟୋଗ କରୁଛୁ? କିପରି? ଛୋଟ ପିଲା ଭଳି। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର। ଆମେ ଆମ ମେସିନ୍ର ବ୍ୟବହାର ଜାଣୁନା, ଅନୁଚ୍ଛେଦରେ ଏହା କାହିଁକି ସ୍ୱୀକାର କରିଛନ୍ତି? କାରଣ ଆମେ ଛୋଟ ପିଲାଙ୍କ ଭଳି ଏହାର ବ୍ୟବହାର କରୁଛୁ। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମେସିନ୍ ବହୁ କ୍ଷେତ୍ରରେ ମନୁଷ୍ୟର ମାଲିକ ହୋଇଯାଉଛି, କାରଣ କାହିଁକି ସେ ମନୁଷ୍ୟର ମାଲିକ ହୋଇଯାଉଛି? ମନୁଷ୍ୟ ମେସିନ୍ ଉପରେ ନିର୍ଭରଶୀଳ ହେଉଥିଲା। ତାହେଲେ ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ମେସିନ୍ର ଖାଇବା ପିଇବା ପାଇଁ କ'ଣ ଆବଶ୍ୟକ? ଏହାର ଖାଇବା ପାଇଁ କୋଇଲା ଏବଂ ପିଇବା ପାଇଁ ପେଟ୍ରୋଲ ଆବଶ୍ୟକ। ତାହେଲେ ଅପସନ୍ ଏକ ହେଉଛି କରେକ୍ଟ ଆନ୍ସର। ଏବେ ପିଲାମାନେ ଆମେ ଲାଷ୍ଟ ଅନୁଚ୍ଛେଦଟିକୁ ପଢ଼ିବା। ଥରେ ତାନସେନ ତାଙ୍କ ଗୁରୁଙ୍କ ଠାରୁ ଶିଖିଥିବା ଗୀତ ଗାଇବା ବେଳେ ଜାଣିଶୁଣି ବେସୁରା କରିଥିଲେ। ଏହି ସାଧୁ ସହ୍ୟ କରିପାରିଲେ ନାହିଁ, ତାଙ୍କର ସୌନ୍ଦର୍ଯ୍ୟ ପ୍ରାଣତାକୁ ଯେପରି ଆଘାତ ଲାଗିଲା, ସେ ତାନସେନଙ୍କୁ ଚାହିଁ ଗାଇଦେଲେ, କ'ଣ ହେଲା ତୁମର? ତୁମେ ମୋର ଶିଷ୍ୟ ହୋଇ ଏପରି ଏକ ବିରାଟ ଭୁଲ କରିବ ମୁଁ ଭାବିପାରୁନାହିଁ। ତାପରେ ସେ ଠିକ୍ ସ୍ୱରରେ ଗାଇଲେ, ସେ ଏଭଳି ଭାବବିହ୍ୱଳ ହୋଇପଡ଼ିଲେ ଯେ ସେ ସଙ୍ଗୀତର ନିଜକୁ ହଜାଇଦେଲେ। ସଙ୍ଗୀତର ତାଳ ଓ ଲୟ ଭିତରେ ସ୍ୱର୍ଗ, ମର୍ତ୍ତ୍ୟ, ଆକବର ଓ ତାନସେନ ସବୁ ଏକାକାର ହୋଇଗଲେ। ଏହା ଏକ ଅସାଧାରଣ ଅନୁଭୂତି ଥିଲା। ସଙ୍ଗୀତ ଶେଷ ହେବା ପରେ ଆକବର ତାନସେନଙ୍କ ନିକଟକୁ ଯାଇ କହିଲେ, ତୁମେ କହିଲ ତୁମ ସାଧୁଙ୍କ ଠାରୁ ସଙ୍ଗୀତ ଶିକ୍ଷା କରିଛ, କିନ୍ତୁ ଏହାର ବିଶେଷତ୍ୱ ତୁମେ ଭୁଲି ଯାଇଛ। ତୁମେ ହୃଦୟ ସ୍ପର୍ଶକାରୀ ସଙ୍ଗୀତ ଛଡ଼ା ଅନ୍ୟ କୌଣସିଥିରେ ମନୋନିବେଶ କରିଥିବା ପରି ମନେ ହୁଏ। ପିଲାମାନେ ଆମେ ଲାଷ୍ଟ ଗଦ୍ୟାଂଶଟି ପଢ଼ିଲେ, ଏବେ ଚାଲ ଆମର କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ତାନସେନଙ୍କ ଗୁରୁ ତାନସେନଙ୍କୁ ଗାଳିଦେଲେ। କାହିଁକି ଗାଳିଦେଲେ? କାରଣ ସେ ଏକ ବେସୁର ସଙ୍ଗୀତ ଗାନ କରିଥିଲେ। ତାହେଲେ ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ତାନସେନଙ୍କ ସଙ୍ଗୀତରେ କ'ଣ ଅଭାବ ଥିଲା? ଉପଯୁକ୍ତ ସ୍ୱର। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ତାନସେନ ଏପରି ଏକ ବିରାଟ ଭୁଲ କରିବେ, ଏଠାରେ ବିରାଟ କହିଲେ କ'ଣ? ପିଲାମାନେ ବିରାଟ କହିଲେ ବହୁତ ବଡ଼ ବା ଅତ୍ୟଧିକ। ତାହେଲେ ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାଧୁଙ୍କ ଦେହରେ ବୈଦ୍ୟୁତିକ ଚାପ ସୃଷ୍ଟି ହେବା ପରି ମନେ ହେଲା। ତାହେଲେ ସାଧୁ କିଏ? ତାନସେନଙ୍କର ଗୁରୁ। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ତାନସେନଙ୍କର ସଙ୍ଗୀତ ଶୁଣିବା ପରେ ଆକବର କେଉଁ ଶବ୍ଦର ପ୍ରୟୋଗ କରିଛନ୍ତି? ତାହେଲେ ଅପସନ୍ ଦେଖିଦେବା, ମଧୁର, ଶିହରଣ ସୃଷ୍ଟିକାରୀ, ହୃଦୟ ସ୍ପର୍ଶକାରୀ, ଭୁସି। ତାହେଲେ ସେ କ'ଣ କହିଥିଲେ? ହୃଦୟ ସ୍ପର୍ଶକାରୀ। ତାହେଲେ ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ଆଶା କରୁଛି ପିଲାମାନେ ତୁମେମାନେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଠିକ୍ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବ। ଥ୍ୟାଙ୍କ ୟୁ।